ତ ଏଥିରେ ଆପଣ ତ ଦେଖିଥିବେ ଡିଜିଟାଲ ଷ୍ଟ୍ରକ୍ଚରଟା ଏଇଟା ସେଗ୍ରିଗେଟ୍ ହେଇଛି 4ଟା ବ୍ଲକ। ବ୍ଲକ 1, ବ୍ଲକ 2, ବ୍ଲକ 3, ବ୍ଲକ 4। Hmm. ଓକେ, ତ এই ବ୍ଲକ 1, ବ୍ଲକ 2, ବ୍ଲକ 3, 4 ସେ ଗୋଟିଏ ଏଇ ଯୋଉ ଗୋଟିଏ ବ୍ଲକ ଅଣ୍ଡରରେ 4ଟା ୟୁନିଟ୍ ଅଛି। ଆଜି ଏତିକି କଭର କରିବା। ବୁଝିଲେ ମ୍ୟାଡ଼ାମ? Yes, sir. ତ କାଲିକି ଏଇଟା ଦେଖିବା, ତାପରେ ଯାଇକି ସୋମବାର ଅଛି, ମଙ୍ଗଳବାର ଅଛି। ଏ ଶନିବାର ଯଦି ହବ ଗୋଟେ ପୁରୁଣାଟା ଏଇଟାକୁ ସାରିଦବା କଣ୍ଟିନ୍ୟୁଅସଲି, ତାପରେ ଯୋଉଟା ରହିଯିବ ସେଟାକୁ ଗୋଟେ ଦିନ ଦେଖିବା। Okay, sir. ତ ଅ, ଏଇ ଯୋଉ ବ୍ଲକ 1 ଟା ଇଣ୍ଟ୍ରୋଡକ୍ସନ ଟୁ ଗ୍ଲୋବାଲ କ୍ଲାଇମେଟ ଚେଞ୍ଜ, ଆ ଭିତରେ ଅଛି ଆଟମସ୍ଫିୟର କ୍ଲାଇମେଟ, ଫିଜିକାଲ ବେସିକ ଅଫ କ୍ଲାଇମେଟ, ନ୍ୟାଚୁରାଲ କଜ ଅଫ କ୍ଲାଇମେଟ ଚେଞ୍ଜ, ଦେନ୍ ଆନ୍ଥ୍ରୋପୋଜେନିକ କଜ ଅଫ କ୍ଲାଇମେଟ ଚେଞ୍ଜ। 4ଟା ୟୁନିଟ୍। ଆମେ ଏଇ ୟୁନିଟ୍ କୁ ପଳେଇବା। ତ ମୁଁ ମେନ୍ ୟୁନିଟ୍ କୁ ପଳେଇବି। ୟୁନିଟ୍ 1 ରେ କଣ ରହୁଛି? whether the climate have a profound influence life here, so ଆପଣ କ୍ଲାଇମେଟ ଉପରେ ଲେଖିଦେବେ। ୟୁନିଟ୍ 1 ଟା ହଉଛି ଆଟମସ୍ଫିୟର ଆଣ୍ଡ କ୍ଲାଇମେଟ, ତାର ଦେଇଛି ଷ୍ଟ୍ରକ୍ଚର କମ୍ପୋଜିସନ ଅଫ କ୍ଲାଇମେଟ। ଆପଣ ଏତିକି ମନେ ରଖିବାକୁ ପଡିବ। ଆଉ ଗୋଟେ ହଉଛି ସେ ୟୁନିଟ୍ 2 ଟା ହଉଛି ଫିଜିକାଲ ବେସିସ୍ ଅଫ କ୍ଲାଇମେଟ ଚେଞ୍ଜ, ଥାର୍ଡ ଟା ହଉଛି ନ୍ୟାଚୁରାଲ କଜେସ୍ ଅଫ କ୍ଲାଇମେଟ ଚେଞ୍ଜ, ଫୋର୍ଥ ହଉଛି ଆନ୍ଥ୍ରୋପୋଜେନିକ କ୍ଲାଇମେଟ ଚେଞ୍ଜ। ଗୋଟେ ହଉଛି ଆରମ୍ଭ ହେଇଗଲା ଯେ ଷ୍ଟ୍ରକ୍ଚର କମ୍ପୋଜିସନ କ୍ଲାଇମେଟ ଟା କେମିତିକା, ତାପରେ ହେଇଯାଉଛି ଯେ ଫିଜିକାଲ କ୍ଲାଇମେଟ ଚେଞ୍ଜ ରେ କଣ ରହୁଛି ତାର। ଥାର୍ଡ ଟା ହେଇଯାଉଛି ନ୍ୟାଚୁରାଲ କଜେସ୍ କ୍ଲାଇମେଟ ଚେଞ୍ଜ, ନ୍ୟାଚୁରାଲ କଜେସ୍ କ୍ଲାଇମେଟ ଚେଞ୍ଜ କେମିତି ହଉଛି। ତାପରେ ଆନ୍ଥ୍ରୋପୋଜେନିକ ମାନେ ହ୍ୟୁମାନ ମେଡ୍। ଇଏ ହଉଛି ବ୍ଲକ 1 ର 4ଟା ୟୁନିଟ୍। ଆମେ ସେ ୟୁନିଟ୍ କି ଯିବା ଏବେ। ସୋ ଏଇ ୟୁନିଟ୍ ଟା ପାଖାପାଖି 28 ପେଜେସ୍ ଅଛି। ଆପଣଙ୍କୁ ଏଇ ବହିଟା ବି ମିଳିଥିବ ନା ମିଳିନି? Yes, sir. Yes, ପାଇ sir. ପାଇଯାଇଛନ୍ତି ତ ଏଇ ବହି ସମସ୍ତେ? Hmm. ଓକେ। ସ୍ଲାଇଡ୍ ବେସ୍ ପଢିଆ ନା ପିଡିଏଫ୍ ବେସ୍ ଡିସ୍କସନ କରିକି ପଢିଆ? ମତେ ଲାଗୁଛି ପିଡିଏଫ୍ ବେସ୍ ଡିସ୍କସନ କଲେ ଆଉ ଟିକେ ଇଫେକ୍ଟିଭ ହବ। ନା ସ୍ଲାଇଡ୍ କରିବା? Sir, PDF ଟେ କରନ୍ତୁ, but slide send କଲେ ଆମକୁ briefly we can read ମାନେ before exam. ହଁ ସେଇଟା ମୁଁ ପଠେଇଦେବି, କିନ୍ତୁ ମୁଁ ସ୍ଲାଇଡ୍ ସେଇଠି କରିଛି। କିନ୍ତୁ ମୁଁ ପିଡିଏଫ୍ ଟା କହିଦେଲେ ଆପଣ ବାଛିକି ଲେଖିପାରିବେ। ମୁଁ ମାନେ ଆଚ୍ଛା। ଏଇଟା ପିଡିଏଫ୍ ଟା କହିଲେ ଆପଣ ନହେଲେ ସ୍ଲାଇଡ୍ ବେଳୁ ଆଉ ଲେଖିପାରିବେନି ପିଡିଏଫ୍ ରୁ ହଁ ଦେଖିକି। ହଁ, that's true. ବୁଝିଲେ ନା? Hmm. ମୁଁ ତେଣୁ ଚିନ୍ତା କଲି ଯେ ମୁଁ ତ ସ୍ଲାଇଡ୍ କହିଦଉଛି, ଆପଣ ଲେଖିଲା ବେଳକୁ ହଇରାଣ ହେଇଯିବେ। ମୁଁ ଖାଲି ମେନ୍ ହଁ, ମେନ୍ ପଏଣ୍ଟ କହିଦେବି ଡିସ୍କସନ କଲା ଭଳିଆ, okay, ତାପରେ sir. ଆପଣ ଇଏ କରିପାରିବେ। ଠିକ୍। ତ ଆଟମସ୍ଫିୟର ଆଣ୍ଡ କ୍ଲାଇମେଟ, ଏଇ ଯୋଉ ବ୍ଲକ 1 ର ୟୁନିଟ୍ 1 ଏଇଟାକୁ ଆରମ୍ଭ କରିବା। କୋଶ୍ଚିନ୍ ଆସିପାରେ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋଜିସନ ଅଫ ଆଟମସ୍ଫିୟର ଗୋଟେ, Okay. ଆଉ ଗ୍ରୀନ ହାଉସ ଗୋଟେ ଆସିପାରେ, ଆଣ୍ଡ ସୋଲାର ରେଡିଏସନ ଆଣ୍ଡ ୱେଦର ଆଣ୍ଡ କ୍ଲାଇମେଟ। ଏଇତିକି ହିଁ ଭିତରୁ 3ଟା ଭିତରୁ କୋଶ୍ଚିନ୍ ଆସିପାରେ। ତ ଏଇଟା ଆମେ ଯିବା। ଆପଣ ଯେବେ ବି ଲେଖିବେ କୋଶ୍ଚିନ୍ ଟା ଆରମ୍ଭ କରିବେ, ସବୁର ଗୋଟେ ଇଣ୍ଟ୍ରୋଡକ୍ସନ ଆରମ୍ଭ କରିବେ। ହଁ, ଇଣ୍ଟ୍ରୋଡକ୍ସନ ଆରମ୍ଭ କଲା ପରେ ଆପଣ ଗୋଟେ ଜେନେରାଲାଇଜ ଲେଖିଦେବେ। ମନେକର ଏଠି ଲେଖା ହେଇଛି ଯେ ଆଟମସ୍ଫିୟର ହ୍ୱାଟ ଇଜ କ୍ଲାଇମେଟ, କ୍ଲାଇମେଟ ବିଷୟରେ ଟିକେ ଲେଖିବେ। ତ କ୍ଲାଇମେଟ ଇଜ ଏନଭାୟରମେଣ୍ଟାଲ ଆଣ୍ଡ ଆଉ ଆଟମସ୍ଫିୟର କଥା ଟିକେ ଲେଖିବେ। ଅବଜେକ୍ଟିଭ କିଛି ଲେଖିବା ଦରକାର ନାହିଁ। ହଁ, ଟୋଟାଲ ଆଟମସ୍ଫିୟରକୁ ପଳେଇବେ। ମେନ୍ ବେସିକ୍ ପଏଣ୍ଟ ଗୁଡା ଲେଖିବେ ଯେ ଆଟମସ୍ଫିୟର ମେଜର ଗ୍ୟାସେସ୍ ହଉଛି କାର୍ବନ ଡାଇଅକ୍ସାଇଡ, ହଁ, ୱାଟର ଭେପର ଆଣ୍ଡ ଆମୋନିଆ। ସୋ ଯାହା ଯାହା ଅଛି ତ ଗୋଟେ ଷ୍ଟ୍ରକ୍ଚର ଭଳିଆ କରିଦେବେ। ହଁ, ତାକୁ ଇଏ କରିକି ଦେନ୍ ଏଇଠି ଆପଣଙ୍କର ରହିଯିବ। ଏଇଠୁ ଆପଣ 3ଟା ପଏଣ୍ଟ ନେଇଯିବେ ଆଟମସ୍ଫିୟରରୁ। The gases captured inside magma slowly released. Major gases even were carbon dioxide, water vapor, ammonia, and atmosphere are divided into oxygen, reducing oxygen। ଏତିକି ଆପଣ ଦେଖନ୍ତୁ।
ଆପଣ ବି ବହିଟା ଖୋଲନ୍ତୁ। ତ ଏଇଥିରୁ ହିଁ ନେଇଯିବେ ବେସିକାଲି ଏଇଟା ହଉଛି ମେଜର ହେଡିଙ୍ଗ ପଏଣ୍ଟ ଗୁଡାକ। ତାପରେ on the earth plane possibly have big blanket gases called as atmosphere extended to 9 9600 9600 kilometer from earth surface। ଆ ଧରେ ଆର ହଉଛି ଏଟା ମେନ୍ ପଏଣ୍ଟ। ତାର ଯୋଉ ଇଣ୍ଟ୍ରୋଡକ୍ଟରୀ ଟାକୁ ଲେଖିଲା ବେଳକୁ ଲେଖିବେ। ଦେନ୍ atmosphere has not only provided adequate temperature to sustain life but also given sustainable condition to flourish। ହଁ ଏଇଟା ଲେଖିଲେ ଲେଖନ୍ତୁ ନହେଲେ ଏଟାକୁ ସ୍କିପ୍ କରିଦେବେ। ଏଇଟା ୟା ଭିତରୁ ଏଇ ଯୋଉ ମୁଁ କହିଲିନି କି ଏଠୁ 2 3 ଧାଡି ନେବେ, ଏଠୁ 2 ଧାଡି ନେବେ, ଏଠୁ 1 ଧାଡି ନେବେ, ଏଟାକୁ ସରିଚାଲା ଆପଣଙ୍କର। ଦେନ୍ ପଳେଇ ଆସିବେ ଯେ ଷ୍ଟ୍ରାଟିଫିକେସନ ଲେଖା ହେଇଛି, ଆପଣ ସେଟାକୁ ଲେଖିଦେବେ ଡିଟେଲ୍ସ ଅଫ ଲେୟାର୍ସ, ଆଟମସ୍ଫିରିକ ଲେୟାର୍ସ ଏଟାକୁ କରିଦେବେ, ଆରମ୍ଭ କରିଦେବେ ହେଡିଙ୍ଗ ଟେ ଦେଇକି। ତାକୁ ସେଇଟା 5 ଲେୟାର ଅଛି ବେସିକାଲି। 5 ଲେୟାର ଆରମ୍ଭ କରିବେ। ଟ୍ରପୋସ୍ଫିୟର ଗୋଟେ ରାଉଣ୍ଡ କରିକି ଗୋଟେ ମାନେ ଇଏ କରିଦେବେ। ଏଇଟା ଏମିତି ଏଇଟା ଇଏ ହେଇକି ଅଛି, କ୍ୟୁବିକ ଅଛି, ଆପଣ ସର୍କୁଲାର ବି କରିକି ଦେଖେଇ ପାରିବେ। ହଁ ପ୍ରଥମେ ରହିଯିବ ଟ୍ରପୋସ୍ଫିୟର, ଦେନ୍ ଷ୍ଟ୍ରାଟୋସ୍ଫିୟର, ଦେନ୍ ମେସୋସ୍ଫିୟର, ଦେନ୍ ଥର୍ମୋସ୍ଫିୟର। ସାର୍ ଏଇଟା 3D ଫିଗର ଭଳିଆ ଲାଗୁଛି, ଯଦି ବଟ୍ 2 ଡାଇମେନସନାଲ ଆମେ ନେଇକି ଲେୟାର ଦେଖେଇବୁ ହଁ ହଁ ତାହେଲେ ହଁ ହଁ ହବ ବେଟର ନା। ଏଇଟା 3D, ଏ 3D ବି କିଛି ଇଏ ନାହିଁ। ଫାଷ୍ଟ ଏଇଟାକୁ ଷ୍ଟ୍ରକ୍ଚର ଟାକୁ କରିବେ, କଲା ପରେ ଏମିତି ଗୋଟେ ଟାଣିବେ। ଏଇ ଆଗେ ଫାଷ୍ଟ ଏଇ ସର୍କଲ ଟା କରିବେ, କଲା ପରେ ତା ସାଇଡ ରେ ଏମିତି ଗୋଟେ ଟାଣିବେ। ଏମିତି ଟାଣିଲା ପରେ ଏଇଟା ଇଜି ଅଛି, ଏଇଟା କିଛି ଇଏ ନାହିଁ। 3D ଟା ବି କିଛି କଷ୍ଟ ନାହିଁ ତ। ଫାଷ୍ଟ ଗୋଟେ ଆଗେ ଏମିତି ଟାଣିବେ, ଆଉ ଗୋଟେ ସାଇଡ ରୁ ଏମିତି ବି ଟାଣିକି ଏଠୁ ଲମ୍ବେଇ ପାରିବେ। ଆପଣ ନିଜେ ପ୍ରାକ୍ଟିସ କରିପାରିବେ। ଫାଷ୍ଟ ଗୋଟେ ସ୍କୋୟାର ଟେ ଟାଣିବେ, ଏଗେନ୍ ଆଉ ଗୋଟେ ସ୍କୋୟାର ଏଠୁ ଛାଡିକି ଏପଟୁ ଅଧିକ ରହିବ ଆଉ, ତାପରେ ଚାରିପଟକୁ ଖାଲି ଟାଣିଲେ ହେଲା ଆଉ। ବି 2D ଷ୍ଟ୍ରକ୍ଚର କରିପାରିଲେ ହବ, ଖାଲି ସର୍କଲ ଭିତରେ ବି କରିପାରିଲେ ହବ। ଗାର ଗାର ଦେଇକି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ହଁ ଦେନ୍ ତାର ଏଇଟାକୁ ମୁଁ ଏଇଠି ବୁଝେଇ ଦଉଛି। ଟ୍ରପୋସ୍ଫିୟରରେ କଣ ମେନ୍ ମେନ୍ ପଏଣ୍ଟ ଲେଖିବେ ଆପଣ। Troposphere layer is the nearest to earth surface। For example ମୁଁ ଗୋଟେ ଯୋଉ PPT କରିଥିଲି ଦେଖଉଛି, ଏଠି ପଢିଆ କମ୍ପୋଜିସନ ଅଫ ୟାର୍ଥରେ ଆପଣ ୟା ନେଇପାରିବେ। ଯଦି ଲେଖିବାକୁ ଚାହୁଁଛନ୍ତି ଏଇ ଟାଇପ ଲେଖିପାରିବେ ଆପଣ କମ୍ପୋଜିସନ ଅଫ ୟାର୍ଥରେ। ଏଇଟା ଗୋଟେ ପଠେଇଦେବି ସ୍ଲାଇଡ ଟା। ନାଇଟ୍ରୋଜେନ 78%, ଅକ୍ସିଜେନ 21%, ଅଦର ଗ୍ୟାସେସ୍ 1%। ଦେନ୍ କମ୍ପୋଜିସନ ଅଫ ଆଟମୋସ୍ଫିୟରରେ ଆଉ ଯଦି ତାକୁ ଡିଟେଲ୍ସ ଲେଖିବେ, ଏଟା ଦେଖାଯାଉଛି ତ ସ୍ପଷ୍ଟ। yes sir। ହଁ ତ ହଁ ଏଇଟା ଲିଖିପାରିବେ ମେନଲି ସଏଲ, ସଲ୍ଟ, ଆସ୍ ଫ୍ରମ୍ ଫାୟାର, ଏଗୁଡାକ ଯାହା ଯାହା ଅଛି। ଏଟା କମ୍ପୋଜିସନ ଅଫ ଆଟମୋସ୍ଫିୟର। ଦେନ୍ ପ୍ରିନ୍ସିପଲ ଡ୍ରାଇ ଏୟାର ଗ୍ୟାସେସ୍, ଏଇଟା ନାଇଟ୍ରୋଜେନ 78%, ଅକ୍ସିଜେନ 20%, ଆର୍ଗନ୍ 0.9। ଏଗୁଡ଼ା ଆପଣ ଲେଖିଦେବେ, ମୁଁ ସ୍ଲାଇଡ୍ ପଠେଇଦେବି। ଦେନ୍ ହିଲିୟମ, ମିଥେନ୍, ହଁ ଅପ୍ ଟୁ ହାଇଡ୍ରୋଜେନ, ଏଗୁଡାକ ଆପଣଙ୍କୁ ଏମିତି ଲେଖିବାକୁ ପଡିବ। ଦେନ୍ ଏୟାର ପ୍ରେସର କହିଲେ କଣ ବୁଝିବାକୁ ପଡିବ, ସେଇଟା ଗୋଟେ ଅଛି ଯେ ଏୟାର୍ଥ ଆଟମୋସ୍ଫିୟର ପୁଲ୍ ଟୁୱାର୍ଡସ୍ ଏୟାର୍ଥ ଗ୍ରାଭିଟି, ଏଟାକୁ ଏୟାର ପ୍ରେସର ବୋଲି କୁହାଯାଉଛି। ମେକ୍ ଆଟମୋସ୍ଫିୟର ଡେନ୍ସର ଆଣ୍ଡ ନିୟର ଟୁ ଏୟାର୍ଥ ସର୍ଫେସ୍। ଆଉ ତାକୁ ଗୋଟେ ସବ୍ ହେଡିଙ୍ଗ କରି ଲେଖିପାରିବେ ଏଇଟା। ଆଉ ଦିସ୍ ଏୟାରଲେସ୍ ଡେନ୍ସର ହାୟର ଆଲ୍ଟିଚ୍ୟୁଡ, କାହିଁକିନା ଏଇଟା ବହୁତ ସ୍ଲାଇଡ୍ ହବ। କାହିଁକିନା ଏଇଟା ଜଣାଶୁଣା ପାଠଟା ତ, ଆକୁ ଖାଲି ମନେ ରଖିକି ଖାଲି ହେଡିଙ୍ଗ ଗୁଡାକ ଲେଖିବାର ଅଛି, ତା ଭିତରେ ସବ୍ ହେଡିଙ୍ଗ ଗୋଟେ ଗୋଟେ ଲେଖିବାର ଅଛି। ଦେନ୍ ମର୍କୁରୀ ବାରୋମିଟର, Mercury barometer is inaccurate relative to way to measure changes in atmospheric pressure। କେମିତି ହଉଛି atmospheric pressure ଟା ରହିଲା ଏଠି 70-60 ମିଲିମିଟର, ଭ୍ୟାକୁମିଟର ରହିଲା, ମର୍କୁରୀ ରହିଲା, ଏଟାକୁ ବାରୋମିଟର ଆକାରରେ ବ୍ୟବହାର କରାହଉଛି। ଦେନ୍ ଆନାୟରୋଇଡ ବାରୋମିଟର, ବେସିକାଲି ଏଇଟା ହଉଛି ପାର୍ସିଆଲି ଇଭାକୁଏଟେଡ୍ ମେଟାଲ ଡ୍ରମ୍
expanded contractor ଏଟାକୁ ବେଶୀ ମାନେ more extensively ଏଟାକୁ add କରାହେଇଛି। downward movement କେମିତି ଏଟା ଦେଖିବେ, ଏଟା ଲେଖିଲେ ହବ, ଏଟା ଟିକେ difficult figure ଅଛି but for your basic knowledge ପାଇଁ ଏଟା ହେଉଛି। then mercurial barometer ସେଟାକୁ at sea level ରେ କେମିତି ଦେଖାଉଛି ତାର ଏଟା। then layers of atmosphere ଯୋଉ ଆମେ ଏଇଟା ଏଇଠିକି ଥିଲେ, ଆପଣ ଏଇଠୁ ଯଦି ଆପଣ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ ତ ଆପଣ ଏଇଆ କରିପାରିବେ, composition of atmosphere ଆସିବ ଭାରି nitrogen 78%, oxygen 21%, other gases 1%, argon, carbon dioxide, methane, water vapor। then composition of atmosphere ଏଗୁଡାକ ଲିଖିଦେବେ, aerosol, bacteria, virus, then beads clothing, balcony gas, then ash from fire, salt, then principal gases air ଏଗୁଡାକ ଆସିବ ଆମେ ଯାହା ଡିସ୍କସ୍ କଲେ। then air pressure ବି ଆପଣ ଟିକେ ସମରାଇଜ କରିପାରିବେ। then mercury barometer ଟିକେ ଯଦି କିତାବରେ ଲେଖିପାରିବେ, anoid barometer ଆଉ mercurial ଏଇଟା ହଉଛି structure function of atmosphere। ଏବେ ଆମେ ଯିବା layers of atmosphere, ଏଇଠି ଆମେ ଯୋଉଟା ଡିସ୍କସ୍ କରୁଥିଲେ ଯୋଉ PDF ରେ ଏଠି, କାହିଁକି ନା ମୁଁ ଦେଖିଲି PPT ରେ ଗଲାବେଳକୁ ବହୁତ କ୍ଲମଜି ଫିଲ୍ ହଉଛି, କିନ୍ତୁ ଏଥିରେ କଲେ ଆପଣ ଗାର ଗାର ମାରିକି ଆପଣ ପଢିପାରିବେ, ସେଥିପାଇଁ ମୁଁ ଡବଲ ଜିନିଷକୁ ଆଟ୍ ଏ ଟାଇମ୍ ଇଚ୍ଛା କଲି ଇଏ କରିବା ପାଇଁ। then layers of atmosphere ରେ ତ troposphere, stratosphere, mesosphere, thermosphere ବା vice versa, ଆପଣ thermosphere, mesosphere, stratosphere, troposphere କରିପାରିବେ ଯୋଉଟାକୁ ଏଟାକୁ, ଏଟା troposphere, stratosphere, ହଁ mesosphere, thermosphere, ଏ ସେମ୍ ଫିଗର ଆପଣ ବି କରିପାରିବେ। ଏଟା କେତେରୁ କେତେ ରେଞ୍ଜରେ କଣ ହଉଛି ଏଟାକୁ ଡିଟେଲ ଏଠି ଦେଖିବା। ଏ troposphere ଏବେ about troposphere ବିଷୟରେ ଲେଖିବି ଯେ troposphere କୋଉଠି ଥାଏ, the boundary where troposphere ended is called as a tropopause, এটা most important, it is varies location from 5 to 6 km colder area like people and 18 km warmer like equator, এটা হচ্ছে most important। then 80% of atmosphere mass is nitrogen is predominant, about 7 to 8%, এটা ବି most important, ଯାହା ସେଥିରେ ଥିଲା ସେଇଟା ଏଇଟା। then 20.9% and argon 0.93 volume and carbon dioxide is 0.04%, এইତିକି ହିଁ most important, ଏତିକି ଦି ଧାଡି। then ଏଟାକୁ structure କରିବେ, then troposphere ପରେ ଆମେ ପଳେଇ ଯିବା stratosphere ଉପରେ। ହଁ stratosphere ଲେଖିବେ ଯେ next layer to troposphere, ଏଠି start means layer our atmosphere is own layer, ଦରକାର ନାହିଁ, ଖାଲି ଏଠି the next layer is the troposphere। then ଆପଣ ଏଠିକି ଯିବେ ହେରି, this layer has increasingly trend height mass become stable, ଏଇ ଗୋଟେ ଧାଡି ଲେଖିବାର ଅଛି। the boundary where stratosphere ends called as stratopause, ସେଠି ଯେମିତି ଥିଲା ଯେ ଆମର ଏଠି ଆମେ କଣ କଣ ଥିଲା, ଏଠି ଥିଲା tropopause ଥିଲା, ଏଠି ହେଇଗଲା stratosphere ରେ stratopause। ହଁ Stratopause। stratopause ସେମ୍ ଜିନିଷ, ଖାଲି ଆପଣ ଖାଲି ହେଡିଙ୍ଗ ଟାକୁ ପ୍ରପରଲି ଲେଖିଦେବେ, ନେକ୍ସଟ ଲେୟାର କରିକି ଷ୍ଟାର୍ଟ କରିଦେବେ ତାକୁ। ଦି ବାଉଣ୍ଡରୀ ୱାଲ୍ କଲ୍ଡ ଆଜ୍ ଷ୍ଟାର୍ଟଅପ୍, ଯୋଉଠି ବନ୍ଦ ହବା କୁହାହେଲା। ହଁ ଦିସ୍ ଲେୟାର ଏଣ୍ଡ ଅଫ୍ 50 କିଲୋମିଟର, ସେଟା ଅପ୍ ଟୁ କେତେ ଥିଲା, ପାଖାପାଖି 18 କିଲୋମିଟର ପର୍ଯ୍ୟନ୍ତ ଥିଲା, 18 କିଲୋମିଟର। ତ ଏଇଟାକୁ ଖାଲି ଆପଣ ଖାଲି ପଏଣ୍ଟ ୱାଇଜ ଲେଖିଦେବାର ଅଛି, ତ ଏଇଠୁ ପଏଣ୍ଟ ୱାଇଜ ଆପଣ ଖାଲି ନେଇଯିବାର ଅଛି ଅପ୍ ଟୁ 50 କିମି। ହଁ ଦେନ୍ O3 ଓଜୋନ ଏଠି ପ୍ରିଡୋମିନାଣ୍ଟ, ହଁ ସେଠି ଆଉ ସେଠି ଇ ପ୍ରିଡୋମିନାଣ୍ଟ ଥିଲା, ତ ଆପଣଙ୍କୁ ଏଇ ଜିନିଷକୁ ଖାଲି ମାର୍କ କରିବାର ଅଛି, ଓଜୋନ ଇଜ ପ୍ରିଡୋମିନାଣ୍ଟ। ତାପରେ ୟୁଭି ରାଡିଏସନ କଜେସ୍ ହିଟିଂ ଏୟାର ଆଣ୍ଡ ସୋ ଟେମ୍ପରେଚର ଇନକ୍ରିଜ, ଏଇ ଜିନିଷ ଏତିକି ହିଁ ଲେଖିବାର ଅଛି ଷ୍ଟ୍ରାଟୋସ୍ଫିୟର କରିକି। ଦେନ୍ ମେସୋସ୍ଫିୟର ଆସିଗଲା, ଏଠି ଆପଣ ଦେଖିବାକୁ କଲେ ନେକ୍ସଟ ଟୁ ଷ୍ଟ୍ରାଟୋସ୍ଫିୟର, ୟା ପରର ହଉଛି କଲ୍ଡ ମେସୋସ୍ଫିୟର। ଏଠି 50 କେମି ଏକ୍ସଟେଣ୍ଡେଡ ଟୁ 85 କିଲୋମିଟର, ଏଠି 50 ରେ ଏଣ୍ଡ ହେଇଥିଲା ପାଖାପାଖି, ଏଠୁ 50 ଟୁ 85 ଆସିଗଲା। ଆଜ୍ଞା। then temperature layer decreased, height like troposphere, then layer has N2 and O2 concentration are 1000 times less with little water vapor present, ଏତିକି ହିଁ ଲେଖିବାର ଅଛି, ଆଉ ନାହିଁ। ଆଉ
यार एतिकी लिखिदेले ହେଇଯିବ द मेसोस्फियर बिकम द कोल्डेस्ट पार्ट ऑफ अर्थ रेकॉर्ड अबाउट एतिकी चारि धाडी लिखिबार अछि मेसोस्फियर गला हारी टॉप ऑफ स्ट्राटो मेसोस पळेबे तापर Suddenly थर्मोस्फियर decreasing the temperature up to minus 90 degrees centigrade. हाँ -90 डिग्री सेंटीग्रेड That is आपण exactly. खाली लिखिदेबे एतिकी मेसोस्फियर विल बी द टेम्परेचर रेकॉर्ड 90 डिग्री सेल्सियस गोटे तीर मारिकी बा गोटे स्टार मारिकी बा आई टू आई करी लिखिदेबे हेडिंग द मेसोस्फियर तार हेडिंग लिखिदेबे 50 to 85 किलोमीटर फ्रॉम ग्राउंड प्रथम लिखिदेबे स्ट्राटोस्फियर कॉल्ड नेक्स्ट लेयर इज द मेसोस्फियर इनको लिखिदेबे स्ट्राटोस्फियर नेक्स्ट लेयर सेकंड पॉइंट एटा थर्ड पॉइंट दिस लेयर इज कंटेंट एटा देन फोर्थ पॉइंट इज एटा चारटा पॉइंट 4 रु 5 पॉइंट बेसी नहीं देन आसी हारी थर्मोस्फियर बुझी होछ ना आ मोड चेंज करिया पड़े मोडटा नहीं सर बुझी बुझी हां आपण भी टिक खाता लिखि दोना इजी हिजिवो सर मैं देखु छु जस्ट लिखुछन पॉइंट तो वाइज कर आगे सर हां बुक रे कर दे साइड रे लिखि बुक रे दो अंडरलाइन पॉइंट्स कर छु साइड रे लिख हाँ सेटा हेले भलो काहे ना सुन पीपीटी रे कोन होची ना बुझिया पे सहज हो लिखला बेलको तार धारा पाउना पाइबेनी सर हाँ सर लिखला को हेडिंग सब हेडिंग करके लिखिया पड़ियो ना तो हाँ पीपीटी प्रॉब्लम हबो पीपीटी बहुत बहुत लॉन्ग प्रॉब्लम क्वेश्चन डिराइव लॉन्ग कला क्वेश्चन सेटा माने आपण कोन सेटा सेटा सिना लॉ पाठटा थिला बेली हे गेला एउडा कोन सब्जेक्टिव गुडा को आज्ञा सर एटा सब्जेक्टिव अनुसार हमको एक्चुअली दिबा सर हमें ए जिनसोटा माने फर्स्ट सेमिस्टर रे एग्जाम रे दे देइचो तेणु हमको किछ कष्ट होबनी हाँ खाली गडे गडे पळेबा खाली गोटे एटमॉस्फेयर एटमॉस्फेयर खाली गोटे ब्रश अप करी पळेबा तापरे देन थर्मोस्फियर thermosphere is the uppermost layer of the atmosphere eta gote rahi jibo then temperature increase and height because being directly heated by sun kaina eti suryangra kiran ta bahut tha eti he jibo eti gote lage directly heated by the sun gote point lekhi dele he gala then it extended 90 kilometer to 500 and 1000 भी से जाई पारे so it is close to sun that temperature अपन लिखि दो टेम्परेचर कैन राइज 1500 डिग्री सेल्सियस so due to temperature increase you can write ionization will be occur so सेठी summarize कर लिखि देबे ranges 90 km to 500 along with 1000 km similarly you can put at here it can rise the temperature 1500 degrees celsius and up to the ionization will be occur एटा लिखि परबे अपन दी धाडी करके then this layer for aurora occur to eta किसी दरकार नहीं और aurora light आपण गोटे धाडी लिखंतु this layer where horizontal layer get formed horizontality हसिबो result to radio wave get reflected from this layer eta radioactive eta को reflected होछ बोली एतिक लिखले हबो then आमे तो सेठा जांग सेठी देखिथिले एठी सी थर्मोस्फियर पर आसी जीव आपनकर गोटे लेयर होची एक्सोस्फियर एठिले सरी जीव द लास्ट लेयर एक्सोस्फियर द लास्ट एटा लास्ट लेयर कहू द क्वाइट थिन बहुत पतला which where the atmosphere mingles into outer space outer sphere भाबे ताको विवेचना करा जाय it consists of a very widely dispersed particle of hydrogen and helium এটা माने अति सुंदर भाबे सेटा गोटे गठन करा है हाइड्रोजन और हीलियम रो गोटे समिश्रण रे तो ई जिनस लिखि देबे दिधाडी लास्ट लेयर क्वाइट थिन तापर मिंगल्स आउटर स्पेस आउ वाइल्ड डिस्पर्स्ड विथ पार्टिकल हाइड्रोजन एंड हीलियम तीनटा पॉइंट बाहर पड़िबो बस ताको के आपण तो खाली सजे कि तो खाली ये करी लिखिबार अछि देन जी बाहरी एटमॉस्फेरिक प्रेशर भी सेमती का लिखे अछि ताको सी लेवल रे अल्टीट्यूड 0 रे 100 डिग्री प्रेशर तो इचु आपण दुई तीनटा खाली मन रखि दी थांतु 0 रे सी लेवल प्रेशर इज 100 बेसिकली सेटा ही लिखि देथिबे आ गोटे जदी हाईएस्ट जो 31.2 रे सी लेवल प्रेशर इज 1 तो एमती टिके टिके लिखि देबे आर आउ एते क्वेश्चन नहीं से शॉर्ट नोट पोट चलला हे जिवो स्ट्रक्चर गला फंक्शन रे आसी कंपोजिशन ऑफ एटमॉस्फेयर कंपोजिशन कोन कोन माने जोटा को एबे देखुथिला हमें
नाइट्रोजेन ऑक्सीजन आर्गन तार केते परसेंट कौन तो टेबुलटा गोटे करदेवे जदि इजी हो आपको देन एटा हाँ এইগুটাକୁ ଆପଣ ଗୋଟେ ଟେବୁଲ ଆକାରରେ ଦେଇଦେବେ ଯଦି ମନେ ରଖିଦେଇକି N2O2 AR CO2 ତାହେଲେ ଏଇଟାକୁ ଭଲ ଗୋଟେ ହେଇଯିବ କମ୍ପୋଜିସନରେ ଆପଣ ଆରମ୍ଭରୁ ଷ୍ଟାର୍ଟ କରିଦେବେ ଟେବୁଲକୁ ଦେଖି ଆପଣ ଡେସ୍କ୍ରାଇବ କରିଦେବେ ଟେବୁଲଟା କରିଦେବେ ତ ଟେବୁଲ ତଳେ ଲେଖିବେ the atmosphere coverage with N2 is ଏତିକି percent however O2 has been covered with ଏତିକି percent similarly for moreover AR ଏତିକି subsequently CO2 has ଏତିକି ଟେବୁଲଟା କରିଦେଲା ପରେ ଆପଣ ଖାଲି ତାର ୱାର୍ଡିଂ ଚେଞ୍ଜ କରି ତାକୁ ଡେସ୍କ୍ରିପ୍ଟିଭ କରିଦେବେ ଏଇଟାକୁ ଆଉ ଏତେ ଆଉ ହିଷ୍ଟ୍ରି ଟାଇପର ଆଉ ଲେଖିବାର ନାହିଁ ସେ ତ ଖାଲି ସେଇ ଜିନିଷଟା ଲେଖା ହେଇଛି କମ୍ପୋଜିସନ ମାନେ ଏଟା ଟାବୁଲାର ଦିଆ ହେଇଗଲା ଟାବୁଲାରକୁ ଖାଲି ଏକ୍ସପ୍ରେସନ କରିବାର ଅଛି ଆପଣ ଖାଲି ତାକୁ ଗ୍ରାମାଟିକାଲି ୱାର୍ଡ ଦେଇକି ହେଇପାରିବ ନା ନାହିଁ ଆଜ୍ଞା ସାର୍ ହେଇଯିବ ହଁ ଚେଷ୍ଟା କରିବେ So ଏଇ would the ଗୋଟେ concentration of carbon dioxide ଏତିକି ppm per 385 ppm ଏସବୁ ଲେଖିବାକୁ ପଡିବ କି? ନାଇଁ ଆପଣ ଟେବୁଲଟା କରିଦେଲା ପରେ ମନେକର N278 ଦେଖୁଛନ୍ତି ଆଉ କିଛି ନାହିଁ ଆପଣ ଏଇଠୁ ଗୋଟେ ଆରମ୍ଭ କରିବେ the atmospheric N2 has present in the percentage volume 71 subsequently O2 has presented ଏତିକି ଏତିକି ଖାଲି ଗ୍ରାମାର ଲଗେଇକି ସେଣ୍ଟେନ୍ସକୁ ତ ଲମ୍ବା କରିବେ ଆଉ ଏଇ ଦିଟା ଆପଣଙ୍କୁ ୱାର୍ଡ ମିଳିଲେ ତା ଦେହରେ ଖାଲି however ARG has been contained 0.9% by volume in atmosphere ଖାଲି ଏପଟ ସେପଟ ୱାର୍ଡ କରି ତ କମ୍ପ୍ଲିଟ କରିବାର ଅଛି ଯେତିକିଟା ମନେ ପଇଲା 5ଟା 7ଟା 8ଟା ଯାହା ମନେ ପଇଲା ତାକୁ କରିଦେବେ ଆଉ ଟେବୁଲଟା କିନ୍ତୁ କରିଦେଲେ ଆପଣଙ୍କୁ ଇଜିଲି ତଳେ ଏକ୍ସପ୍ରେସନ କରିବା ପାଇଁ ହେଇଯିବ ଏଇଟା କମ୍ପୋଜିସନ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋଜିସନ ଅଫ ଆଟମୋସ୍ଫିୟର ଯଦି ଆସିଲା ଏଇଟା ଆପଣ ଆରାମରେ ଲିଖିପାରିବେ ନେକ୍ସଟ ଯିବା ଗ୍ରୀନ ହାଉସ ଗ୍ୟାସ୍ ହଁ ଗ୍ରୀନ ହାଉସ ଗ୍ୟାସ୍ କହିଲେ କଣ ବୁଝିବେ ସେ ଦୁଇ ଧାଡି ଲେଖିଦେବେ ଗ୍ରୀନ ହାଉସ ଆବଜର୍ଭ ରାଡିଏଟେଡ from air to emit back to atmosphere ଯାହା ମାନେ ଯାହା absorb radiated କରୁଛି ତାକୁ ଲଙ୍ଗ ୱେଭ କୁହାଉଛି ଆଉ ସେଟାକୁ emitted to atmosphere କରୁଛି ସୋ ଗ୍ରୀନ ହାଉସ ଗ୍ୟାସ୍ କେମିତି ଭାବରେ ଗଠିତ ହେଇଛି ହଁ ସେଟାକୁ ଲେଖା ହବ CO2 ଆଉ CH4 ଏଟସେଟ୍ରା ଆଉ ତାକୁ ଏକ୍ସପ୍ରେସନ କରିବେ ଗ୍ରୀନ ହାଉସ ଗ୍ୟାସ ର ତାକୁ ସବ ହେଡିଂ କରିବେ କାର୍ବନ ଡାଇଅକ୍ସାଇଡ ବା CH4 ଯାହା ହେଲା ସେଟା କେମିତି ଇଏ ହେଇଛି ଯେ ପ୍ରଡକ୍ସନ ମାନେ କେମିତି ସେଟାକୁ ହଉଛି ମାନେ କାର୍ବନ ଡାଇଅକ୍ସାଇଡ ଟା କେମିତି ହଉଛି ଗୋଟେ ଆନ୍ଥ୍ରୋପୋଜେନିକ ଲେଖିବେ ତାକୁ ହେଡିଂ ଦେଇଦେବେ ଯଦି ପଚାରିଲା କ୍ୱେଶ୍ଚନ ଗ୍ରୀନ ହାଉସ ଗ୍ୟାସ କଣ ଲେଖିଲେ ତାପରେ ଗ୍ରୀନ ହାଉସ ଗ୍ୟାସେସ ର କୋଉ ମାନେ କଜେସ୍ କିଏ କରୁଛି ଲେଖିଲେ ତାର ହେଡିଂ ରେ ପଳେଇ ଯିବେ କାର୍ବନ ଡାଇଅକ୍ସାଇଡ ଟା କେମିତି ହଉଛି ନ୍ୟାଚୁରାଲ ରୁ ହଉଛି ଆନ୍ଥ୍ରୋପୋଜେନିକ ରୁ ହଉଛି ନ୍ୟାଚୁରାଲ ରୁ ହେଲେ କଣ ହଉଛି ଇନକ୍ଲୁଡିଂ ରେସ୍ପିରେସନ ଆଣ୍ଡ ଭଲକାନିକ ଇରପ୍ସନ then anthropogenic ହେଲା fossil fuel deforestation biomass burning and cement production ଏତିକି ଆଉ କିଛି ଲେଖିବା ଦରକାର ନାହିଁ then CH4 ବା ମିଥେନ୍ এটা ଲେଖିଲେ ଆପଣ ସେମିତି ଲେଖା ହବ ସେକେଣ୍ଡ ମୋଷ୍ଟ abundant gas 21 time efficient so ଏଠି ବି ସେମିତି ଲେଖିଦେବେ both methane produced by anthropogenic by landfill and methane by natural gas used to fuel ଦିଟା ତାର anthropogenic ଆଉ ନ୍ୟାଚୁରାଲ ଆର ବି ଆନ୍ଥ୍ରୋପୋଜେନିକ ନ୍ୟାଚୁରାଲ ଆଗେ ଆପଣ ଲେଖିଦେବେ ଯେ ଗ୍ରୀନ ହାଉସ ଗ୍ୟାସ୍ କଣ ଆଉ ଗ୍ରୀନ ହାଉସ ଗ୍ୟାସେସ ର କମ୍ପୋନେଣ୍ଟ କଣ ଆଉ କମ୍ପୋନେଣ୍ଟ ର କି କଜେସ୍ ବୋଥ ନ୍ୟାଚୁରାଲ ଆଣ୍ଡ ଆନ୍ଥ୍ରୋପୋଜେନିକ ମିଥେନ ର ବି ସେ ନ୍ୟାଚୁରାଲ ଆଣ୍ଡ ଆନ୍ଥ୍ରୋପୋଜେନିକ ଦେନ୍ ଆସିବ ଭରି ନାଇଟ୍ରସ୍ ଅକ୍ସାଇଡ ତ ଆର ବି ସେମିତି ଆପଣ ଲେଖିଦେବେ ଏଟାକୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ ନ୍ୟାଚୁରାଲି ଗ୍ରୀନ ହାଉସ ଗ୍ୟାସେସ୍ ଅଫ ଆଟମୋସ୍ଫିୟର at 200 times more powerful than greenhouse gas human unit ତାର ଏତିକି ହିଁ ଲେଖିଦେବେ ଦେନ୍ CFC ହାଲୋ କାର୍ବନ୍ସ ତାକୁ କୁହାଉଛି ତ ହାଲୋ କାର୍ବନ୍ସ ର ଯୋଉ ହାଲୋଜେନ ଗ୍ରୁପ ର ଦରକାର ନାହିଁ ଏଇଟା ହାଲୋଜେନ ଗ୍ରୁପ ର ଏଇଟା କଣ ତ ଏଇଠି ଆପଣ ଲେଖନ୍ତୁ ଗୋଟେ ଭଲ ଜିନିଷ ମୁଁ ଦେଖିଥିଲି ଯଦି ଏଇଟା ଯଦି ମନେ ପକେଇକି ଲେଖିପାରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ refrigerant and propellant have use କରାହଉଛି most of this gas has been highly regulated by Montreal protocol ଏଟା ଗୋଟେ ଲେଖିପାରିବେ ଭଲ ଜିନିଷଟା halocarbons ଏଟା majority them fall into the category of CFC ତିନିଟା ପଏଣ୍ଟ ଲେଖନ୍ତୁ Montreal protocol ର source of ଏଇଟା ଆଉ ଗୋଟେ CFC
ଆଉ ଏଟା କଣ ହାଲୋକାର୍ବନ୍ସ ର କଣ ଗ୍ଲୋବାଲ ୱାର୍ମିଂ ପାଇଁ 3ଟା ପଏଣ୍ଟ ହିଁ ଲେଖନ୍ତୁ। ଆଉ ଏଇଟାରେ ଟେବୁଲଟା ଏତେଟା ମନେ ରଖିପାରିବେନି ଯଦି ଛାଡ଼ିଦେବେ, ସେଇଟାକୁ ଡେସ୍କ୍ରିପ୍ଟିଭ ତ କରିଦେବେ ଆଉ। ଦେନ୍ ଲାଷ୍ଟ ପଏଣ୍ଟ ହେଉଛି ୟାର ଗ୍ରୀନ୍ ହାଉସ୍ ଗ୍ୟାସର O3 ବା ଓଜୋନ। ହଁ, ଓଜୋନ କଣ? ସ୍ମଲ୍ କ୍ୱାଣ୍ଟିଟି ନଟ୍ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍, ଗୋଟେ ପଏଣ୍ଟ ଲେଖିଲେ ଆରାଉଣ୍ଡ 10 ppm ଫାଉଣ୍ଡ ଇନ୍ ଷ୍ଟ୍ରାଟୋସ୍ଫିୟର, ଗଲା 20 ରୁ 25 କିମି। ଦେନ୍ ତାପରେ ଏଠି ଆକ୍ଟ ଆଜ୍ ୟୁଭି ଫିଲ୍ଟର, ଷ୍ଟ୍ରଙ୍ଗଲି ଆବଜର୍ବିଂ ୟୁଭି, ଏତିକି ଖାଲି ୟୁଭି ଫିଲ୍ଟର ବୋଲି ଲେଖିଦେଲେ ବି ହେଇଯିବ। ଦେନ୍ O3 ଯୋଉ ଅଛି ସେଟାକୁ ପ୍ରିକସର ଗ୍ୟାସେସ୍ କିଏ? ନାଇଟ୍ରସ୍ ଅକ୍ସାଇଡ୍ସ, ଦେନ୍ NMCHS ଆଣ୍ଡ କାର୍ବନ ମୋନୋକ୍ସାଇଡ୍ସ। ହେଇଗଲା 5ଟା ପଏଣ୍ଟ ଆପଣଙ୍କର ହାଲୋକାର୍ବନ୍ସ, ଓଜୋନ, ହାଲୋକାର୍ବନ୍ସ, ନାଇଟ୍ରସ୍ ଅକ୍ସାଇଡ୍, ମିଥେନ୍ ଆଣ୍ଡ କାର୍ବନ ଡାଇଅକ୍ସାଇଡ୍। ଏ ହଉଛି ଗ୍ରୀନ୍ ହାଉସ୍ ରେ ଯଦି ପଚାରିଲେ ଏଇଭଳି ଭାବରେ ଆପଣ ଦେଇପାରିବେ। ହେଇପାରିବ ତ? ଆଜ୍ଞା ସାର୍ ହେଇଯିବ। ହଁ। ସାର୍ ଦେନ୍ ଜେନେରାଲି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତ ସର୍ଟ ନୋଟ ରେ ଆସେ ନା, ଏମିତି ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ତ ସବୁ ପଏଣ୍ଟ ଦେଖିବାକୁ ପଡିବ। ମନେକର ଦିଟା ଯାକ ମିଶେଇ ଦେଇଥବ, ବେଳେବେଳେ ଯେମିତି describe the structure and composition of atmosphere and the full stop ଦେଇକି briefly discuss about what is greenhouse and their ଖାଲି briefly discuss about ଗ୍ରୀନ୍ ହାଉସ୍ greenhouse ଗ୍ୟାସେସ୍। ହଁ तो ସେତିକି फर्स्ट बिट सेकंड बिट करी 5 मार्क्स भी दे पारंती। ଦେଇପାରେ ସେ। ସେମିତି ବି କରିପାରିବ। ଆପଣ ଖାଲି ସବୁଥିରେ ଖାଲି ଦି ଦିଟା ପଏଣ୍ଟ ଲେଖିଦେଲେ ହେଇଗଲା। ଆଉ ଗୋଟେ ଆଜ୍ଞା ସବୁର ସାର୍। ମାନେ ଷ୍ଟ୍ରକ୍ଚରଟା, ଆଉ ଯାହା କରୁଛନ୍ତି ତାକୁ ଗୋଟେ ପିକ୍ଟୋରିଆଲ ଗ୍ରାଫ କରିଦେବେ। ଗ୍ରୀନ୍ ହାଉସ୍ ତାକୁ ମଝିରେ ଗୋଟେ କରିଦେବେ, 5ଟା ଆଡି 5ଟା ତୀର ମାରିଦେବେ, ABCD। ଆଜ୍ଞା ସାର୍। ବେଟର ଟୁ ଆଜ୍ଞା ବେଶୀ ଡେସ୍କ୍ରିପ୍ଟିଭ ହବା ଅପେକ୍ଷା ଡାଇଗ୍ରାମାଟିକ କରିଦେବେ। ମାନେ ଗ୍ରୀନ୍ ଆଜ୍ଞା ହାଉସ୍ ସାର୍। ଗ୍ୟାସ୍ ଲେଖା ହେଇଗଲା, ଗ୍ରୀନ୍ ହାଉସ୍ ଗ୍ୟାସ୍ ଉପରେ 2 ଧାଡି ଲେଖିଦେଲେ ହ୍ୱାଟ ଇଜ ଗ୍ରୀନ୍ ହାଉସ୍। ଦେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ କମ୍ପୋଜିସନ, ସେ କମ୍ପୋଜିସନ ଲେଖିଲା ବେଳେ ସେଇଠି ଗୋଟେ ସର୍କଲ କରିଦେବେ, ସର୍କଲର 5ଟା ଆରୋ କରିଦେବେ, 5ଟା ଆରୋରେ ମନେକର ଆରୋ ନମ୍ବର 1 ଟାକୁ ଦେଇଦେବେ कार्बन ଏକ। डाइऑक्साइड मिथेन ହଁ ବାସ୍ नाइट्रोस ବାସ୍ ऑक्साइड एक्सेट्रा। ହଁ बट ତାପରେ सर माने सपोज हम गोटे सर्कल करिकी ताको सेक्टर वाइज कला बेलको त परसेंटेज ନାଇଁ सपोज ଦରକାର ନାହିଁ ଯେ ଆପଣ ଯେ ରିଭ୍ୟୁ ଯୋଉ ଯିଏ ବି ଇଭାଲୁଏଟର ଜାଣିବ ଯେ 5ଟା ଜିନିଷ ଠିକ ଲେଖିଛନ୍ତି, ଭିତରଟା ଠିକ ଥିବ। ओके सर। ଆଉ ସେ ଭିତରେ ଯୋଉଟା ଯୋଉ ଷ୍ଟୋରି ଟାଇପରେ ଲେଖା ହଉଛି ସେଟା ପଢିବା ପାଇଁ ଧୈର୍ଯ୍ୟ ନଥାଏ। ओके सर। ହଁ। ଦେନ୍ ସୋଲାର ରାଡିଏସନ, again solar radiation ହଉଛି radiant energy emitted to sun। ଯେଟା ଯଦି ଆସିବ ଏଟା ଦେଖିବା ଏଟା କେତେ ବାଟ ଅଛି। ଗ୍ଲୋବାଲ, एरोजल्स ହଁ एरोजल्स कहलेनी। ସେଟା ସେ ସର୍ଟ ନୋଟ ଆସିଲେ ସେଟାକୁ ଦେଖିବେ, ସେଟା କିଛି ନାହିଁ, କିନ୍ତୁ ଆପଣ ଲଙ୍ଗ କ୍ୱେଶ୍ଚନ ଟାର୍ଗେଟ କରିଦିଅନ୍ତୁ। हम्म। ଓକେ, ସେଟା ସର୍ଟ ଅଛି, ଏଇଟା ବି ଗୋଟେ ସର୍ଟ ନୋଟ ଆସିବ, ବୁଝିଲେ? ଏଇଟା ବି ଗୋଟେ ସର୍ଟ ନୋଟ ଆସିବ। ଏଇଟା ଏତେ ମ୍ୟାଥମେଟିକାଲ ଫର୍ମୁଲା ମନ ନ ରଖିକି ଏଟାକୁ ଇଏ କରନ୍ତୁ। ଗୋଟେ ବ୍ଲକ ଆମର ତ ଗୋଟେ ୟୁନିଟ୍ ସରିନି, ଆଉ 3ଟା ୟୁନିଟ୍ ରହିଲା। ହଉ ସାରିଦବା। ଆପଣଙ୍କର ଗୋଟେ ପିକ୍ଚରଟେ ଆସୁଛି ଆମ ବହିରେ ନାହିଁ ସେଇଟା। ହାଁ ଗୋଟେ ଯୋଉ ସୋଲାର ରେଡିଏସନ ର ଲଙ୍ଗର ୱେଭଲେନ୍ଥ ସର୍ଟର ୱେଭଲେନ୍ଥ ଗୋଟେ କଣ ପିକ୍ଚରଟା ଆସୁଛି ସେଟା ବହିରେ ନାହିଁ। କେତେଟା ଜିନିଷ ନଥିବ, ମୁଁ ଏଟାକୁ ଆପଣଙ୍କୁ ପଠେଇଦେବି। अच्छा ओए। ହଁ ଏଇଟା ମ୍ୟାଟେରିଆଲ ଟା। ଏଟା ମ୍ୟାଟେରିଆଲ ଟା ତ ଏଥିରେ ବହୁତ ପୁରା ଇନ ଡିଟେଲ ପୁରା ଥିବ ଏଥିରେ। ଏଟା ସେମାନେ ସେୟାର କରୁଛନ୍ତି ମ୍ୟାଟେରିଆଲ ଟା। ହଉ ଏନର୍ଜି ଗ୍ଲୋବାଲ ଏନର୍ଜି ବଜେଟ୍ କହିଲେ ଆମେ କଣ ବୁଝୁଛେ, ଆପଣ ସେଟାକୁ ଜେନେରାଲ ଲେଖିଦେବେ ଯେ ଆନୁଆଲ ଆଭରେଜ ରାଡିଏସନ ସୋଲାର ରିସିଭଡ ଓନଲି ସ୍ମଲ୍ ଫ୍ରାକ୍ସନ। ଏଠି ଅଛି ଆପଣ ଟିକେ ଦେଖିଦେବେ। ଏବେ ପଳେଇବା ଇମ୍ପୋର୍ଟାନ୍ସ ଅଫ ୟାର୍ଥ ସନ୍ ଇଫେକ୍ଟ, କିଛି ଦରକାର ନାହିଁ ଏଠି। ହଁ ଇଫେକ୍ଟ ଅଫ
इलिप्टिकल एटा जदि कष्ट हो एटा को छाड़ देबे माने बजेट टाकू ऑप्शन को चूज करिवे ना एटा डिस्क्राइब तो कर दोछि जे रेडिएशन जो एटमॉस्फेयर आसीबो 3.5% ओवर द ईयर या स्पिन जो करछि अराउंड द सन so orbit is not circular but elliptical sun located one of the foci of the ellipse ताको आपण बुझिबे पूरा ए जिंसटा से कहिछि जे केमिति से ऑर्बिट को जाउछि आउ मेन आदर इंपोर्टेंट होछि जो एनर्जी को जो बजेट हिसाब रे एठी निया है जे बेसिकली एटा को निया है sunburn up to hydrogen solar constantly about 10% every billion মানে 10 to the power 9 per year ତା ଉପରେ ଗୋଟେ ଜେନେରାଲ ମତାମତ ଦିଆ ହେଇଛି ଆଉ ଆପଣ ଏଟାକୁ ପଢିବେ ପୁରା ଡିଟେଲ୍ସ ମୁଁ ଏଟାକୁ ସ୍କିପ୍ କରିଦେଲି ଏଟାକୁ ବୁଝିବାକୁ ଗଲେ ମ୍ୟାଥମେଟିକାଲ ଡେରିଭେସନ ବହୁତ ଟାଇମ ଲାଗିବ ଆପଣଙ୍କୁ ଏଟା ଛାଡି ଦଉଛି ଆପଣ ଏଟା ସ୍କିପ୍ କରିଦଉଛି ଏଟା ଗୋଟେରେ ପୁରା ଏଇନେ ଘଣ୍ଟାଟା ପଳେଇବ ପୁରା वेदर एंड क्लाइमेट को पळेबा एबे तार मोड स्लाइड आपन पठै देबी हैला सहज स्लाइड माने समराइज कर लिखिबे वेदर कोन लिखिबे तापर क्लाइमेट रो वेरिएबल्स एई बुक रे आपन एई स्टाइल रे अछि ना नाही एई स्टाइल रे एमती ही अछि अच्छे सर पूरा 1.5.1 एई टाइप रे पूरा अछि पूरा पैटर्न रे आगे सर यस सर ओके ओके अच्छा ठीक अछि एबे क्लाइमेट वेरिएबल एटा भी गोटे क्वेश्चन आसी पारे इन describe the weather and their climatic impacts करी कोड आसी परिबो हां एटा व्हाट इज वेदर लिख परिबे वेदर कोन weather is the atmospheric event experienced with the day to day basis factor that control weather temperature air pressure precipitation wind speed direction humidity length intensity sunshine cloudiness dust chemistry जहाँ मन पइला तो 3 4टा 5टा मन पइला हां troposphere experience most of the weather phenomena हां for example एटा thunder rain heat then climate कोन कहे गेल से दिटा भाग कर देला climate is generally defined mean the whether the variable over an area 3 decade or more years the 3 decade average of weather observation called as climate normal then climate variable को असला रे कोन there are more than 50 essential climate variable in global climate observing system worldwide monitoring से कथा कहूची जे टेम्परेचर एयर प्रेशर प्रेसिपिटेशन विंड स्पीड डायरेक्शन ह्यूमिडिटी एगुडा सब इंपोर्टेंट वेरिएबल क्लाइमेट रो से सेम जिनसटा को कहउची आपण खाली ताको लिखि देबे वेरिएबल्स क्लाइमेट रे 3 4 5 टा लिखि देबे तळु तिर करिक then surface air variable भीतर रहिला एयर टेम्परेचर प्रेसिपिटेशन सोलर रेडिएशन एडा जानि चिंता खाली टिक डिटेल को लिखि देबार अछि सोलर रेडिएशन कोन हां देन एयर प्रेशर कोन हां तार एयर प्रेशर एटा कोन एमजी पर यूनिट एरिया रे से कवर करिवो एटा दरकार नै एटा फॉर नॉलेज पे एटा अछि लिखिया पे दरकार नै देन विंड स्पीड डायरेक्शन एटी कोन रहिला आपनकर क्लाइमेट वेरिएबल रो एक होची सरफेस एयर वेरिएबल्स सरफेस एयर वेरिएबल होची एयर टेम्परेचर केमति अछि प्रेसिपिटेशन सोलर रेडिएशन एयर प्रेशर देन विंड स्पीड डायरेक्शन देन वाटर वेपर देन अपर एयर वेरिएबल होची यार कार यार सब हेडिंग जो क्लाइमेट वेरिएबल रो सरफेस एयर वेरिएबल another is the upper air variable another is the upper air variable cloud properties केमती then atmospheric रो composition कोन अगेन से ग्रीन हाउस गैस कथा लिखि देबे टिके जा पढिथिले then sir the types of clouds जो nimbostratus and cirrostratus is cumulus पढ़ा लिखे पड़ियो हल्का टिके खाली माने शॉर्टली खाली लिखि देबे माने एमती का 9 types of clouds are there हां एते तो लिखि परिबेनी काहे ना एटा शॉर्टली पडिवो एटा शॉर्ट नोट पडिवो काहे ना देखुना यार एतिकी ही रे सरी जाउची ना आपण आउ एयर टेम्परेचर रे तो दुई धाडी ही लिखिबे प्रेसिपिटेशन दुई धाडी लिखिबे जे
ଏଟାକୁ ଏତେ ଲଙ୍ଗ କ୍ୱେଶ୍ଚିନ୍ ହିଁ ଆସିବନି। ନା ଏତେ ଆସିବନି। ଏବେ କ୍ଲାଇମେଟ କ୍ଲାସିଫିକେସନ କୁ ପଳେଇଯିବା। କ୍ଲାଇମେଟ କ୍ଲାସିଫିକେସନ ଏଗେନ୍ ଏଇଟାକୁ ହିଁ ଆପଣ ଟେବୁଲ କରି ଲେଖିବେ। ए बी सी डी एफ जी एच ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାଇମେଟ କ୍ଲାସିଫିକେସନ ଟାକୁ। ହଁ ଟ୍ରପିକାଲ ୱେଟ କ୍ଲାଇମେଟ, ତାପରେ ହଉଛି ଡ୍ରାଏ କ୍ଲାଇମେଟ୍ସ, ମେଜୋଥର୍ମାଲ କ୍ଲାଇମେଟ୍ସ, ମାଇକ୍ରୋଥର୍ମାଲ କ୍ଲାଇମେଟ୍ସ, ପୋଲାର କ୍ଲାଇମେଟ୍ସ, ହାଇ ଲ୍ୟାଣ୍ଡ କ୍ଲାଇମେଟ। ଏଇଟା ଯଦି ଆପଣ ମନେ ରଖିଦେବେ ଏ ବି ସି ଡି ଏଫ ଜି ଏଚ, ଏଚ୍ ଫର ହାଇଲ୍ୟାଣ୍ଡ, ଇ ଫର ପୋଲାର, ଆପଣ ଗୋଟେ ସର୍ଟକଟ ଫର୍ମୁଲା କରିଦେବେ ହେଇଯିବ। ଏଇଟା କ୍ଲାଇମେଟ କ୍ଲାସିଫିକେସନ। ତ କ୍ଲାଇମେଟ କ୍ଲାସିଫିକେସନ କହିଲେ ଆମେ କଣ ବୁଝୁଛେ? close relation with biome type and many way to which geographical attempt divided into biome taking into temperature and precipitation mean। ହଁ ତ କୋପମେନ୍ କ୍ଲାଇମେଟ କ୍ଲାସିଫିକେସନ ସିଷ୍ଟମ ରେ କୁହାହେଲା ଯେ ମୋଷ୍ଟ ପପୁଲାର ଏଇଟା ତ କୋପମେନ୍ ଟା ୱାର୍ଲଡ ର କ୍ଲାଇମେଟ ଅନୁସାରେ। ଆଉ ଏଇଟା 5 କ୍ଲାसेସ ମାନେ ହେଇଛି ଏ ଟୁ ଇ, ମାନେ କିନ୍ତୁ ଏଚ୍ ବି ଗୋଟେ ରଖା ହେଇଛି, ଏ ବି ସି ଡି ଇ ଏଚ୍ ଗୋଟେ, ମାନେ 1 2 3 4 5 କିନ୍ତୁ along with each type division। ଏଟା ହଉଛି କୋପମେନ୍ କ୍ଲାଇମେଟ କ୍ଲାସିଫିକେସନ ସିଷ୍ଟମ। ଏଟାକୁ ଆପଣ କ୍ଲାଇମେଟ ଟାଇପ ର ଅନୁସାରେ କାଟାଗୋରୀ ଏଟା ଟେବୁଲ କରିକି ଆପଣ ଏକ୍ସପ୍ଲେନ କରିବେ ଏଇଟା। ଦେନ୍ ଥର୍ନୱାଇଟ୍ କ୍ଲାଇମେଟ କ୍ଲାସିଫିକେସନ ସିଷ୍ଟମ 1931 ଏଟା ଡିସ୍କ୍ରାଇବ କରାଯାଇଥିଲା, ରିଭାଇଜ ହେଇଗଲା again 1948 ରେ। ଆଉ ଏଟାର ଅକରେନ୍ସ ହଉଛି ଭେଜିଟେସନ ବିଙ୍ଗ ଡିଟରମାଇନ୍ ପ୍ରେସିପିଟେସନ। ଆଉ ଏଇଟା ତାର ମ୍ୟାଥମେଟିକାଲ ଫର୍ମୁଲା P is the total monthly precipitation and E is the total monthly evaporation, P by E ତାକୁ କରାହେଲା। ଏଟାକୁ ଲେଖିଦେଇକି ଅତଏବ ଚିହ୍ନ ଦେଇଦେବେ ଯୋଉ ଡବଲ ବିନ୍ଦୁ ଦେଇକି, P by E is equal to where P is equal to total monthly precipitation and E is the total monthly evaporation। এটা হচ্ছে থর্নহাইট ক্লাইমেট ক্লাসিফিকেশন, ফার্স্টটা ଥିଲା কোপমেন ক্লাইমেট ক্লাসিফিকেশন। ଆଉ ଥର୍ନୱାଇଟ୍ ର ଏଗେନ୍ ପି ବାଇ ଇ ଇଣ୍ଡେକ୍ସ ଆପଣ ଗୋଟେ ଏକ୍ସାମ୍ପଲ ଦେଇଦେବେ। ଫର ଏକ୍ସାମ୍ପଲ ୱେଟ୍ ଆଣ୍ଡ ରେନଫରେଷ୍ଟ ପାଇଁ ଗ୍ରେଟର ଦେନ୍ 127 କରି ଦେଇପାରିବେ ଗୋଟେ, ତା ଦେହରୁ ଏକ୍ସାମ୍ପଲ ଦେଇଦେବେ। ଦେନ୍ ଟେୱାଥ କ୍ଲାଇମେଟ କ୍ଲାସିଫିକେସନ ସି ରେ ଆପଣ ଲେଖିପାରିବେ ଯେ କ୍ଲାଇମେଟ କ୍ଲାସିଫିକେସନ ଫାଷ୍ଟ ଆମେରିକାନ ଜିଓଗ୍ରାଫିକାଲ ଗ୍ଲେନ୍ ଥୋମାସ ଟେୱାଥା in 1966 and it is modified version of Kopman। Kopman को ଫାଷ୍ଟ ଥିଲା ଯୋଉ ଏଟା କୋପମେନ୍ ହଉଛି ଏ, ମନେ ରଖୁଛନ୍ତି ତ? କୋପମେନ୍ ଏ ଖାଲି ସାଇଣ୍ଟିଷ୍ଟ ନାଁ ଲେଖିଦେଲେ ହେଇଗଲା, ବା ଜିଓଗ୍ରାଫିଷ୍ଟ ନାଁ ଲେଖିଦେଲେ ହେଇଗଲା। ଦେନ୍ ଥର୍ନୱାଇଟ୍, ଦେନ୍ another is the Trevatha। So in 1966 it has he classified into 7 climatic groups based on temperature criteria, namely ସେଠି କଣ ଥିଲା ଆ ପୂର୍ବଟା ହଉଛି ଏ ବି ସି ଡି ଇ ଏଚ୍ ଥିଲା। ସାର୍ ନମସ୍କାର। ଦେନ୍ ଆପଣଙ୍କର ଏଇଠି ହେଇଗଲା ସେ କ୍ଲାସିଫାଇଡ୍। ଆଉ ଏତେ ଡିଟେଲ୍ସ ନାହିଁ ଏଇଟାର, ଖାଲି ସେ କହିଲେ ଯେ ହି କ୍ଲାସିଫାଇଡ୍ ଇନଟୁ 7 କ୍ଲାଇମେଟିକ୍ ଗ୍ରୁପ୍ସ ଅପନ୍ ଟେମ୍ପରେଚର କ୍ରାଇଟେରିଆ। ଏ ବି ସି ଡି ଇ ସେଇଟା ପର୍ଯ୍ୟନ୍ତ ଥିଲା, ଏଥିରେ ଖାଲି ଏଫ୍ ଗୋଟେ ଏକ୍ସଟ୍ରା ଆଡ୍ ହେଲା। and seventh one was the B is basic on the precipitation ଗୋଟେ ସେ ନୂଆ କ୍ଲାସିଫିକେସନ ସିଷ୍ଟମକୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଆପଣ ଯଦି ଏଇଟାକୁ ଯଦି ସର୍ଟ ନୋଟ ଆସିବ ତ ଏଇଟା ଆରାମରେ ଆପଣ ଲେଖିପାରିବେ। that means sir F ଟା precipitation ରେ ମାନେ ସେଠି ଯୋଉ A B C D E H ଅଛି ଆଉ ହଁ ଗୋଟେ କାର୍ଡ ହେଲା, ହଁ so F ଟା ହଉଛି basic precipitation। ପ୍ରେସିପିଟେସନ ଆପଣ ସେଇ ଯୋଉ ଇଏ ଯୋଉ କହିଲେ ଆମର କଫମେନ୍ ଯୋଉଟା କହିଲେ କଫମେନଙ୍କର ସେ ଟେବୁଲ କରି ସେଠି ରଖିଦେବେ। ଆଙ୍କର ଖାଲି କହିଦେବେ ଯେ along with introduced by seventh is the precipitation। ଓକେ। ହଁ ନହେଲେ ବେଶୀ କନଫ୍ୟୁଜ ଲାଗୁଛି ଖାଲି। ହୁଁ। ଏମାନେ ଆଙ୍କର ମତାମତ ଦେଇଛନ୍ତି, କନଫ୍ଲିକ୍ଟ ଷ୍ଟେଟମେଣ୍ଟ ତିଆରି କରିଛନ୍ତି। ସେ ବି ସି ଡି ଇ ଯାଙ୍କେ ରଖିଥିଲେ 5, ଆଉ ଗୋଟେ ପଛରେ ଗୋଟେ ଆଡ୍ କଲେ ଏଫ୍ ରଖିଥିଲେ। ଇ ଏଗେନ୍ ଏ ବି ସି ଡି ଇ ଏଫ୍ ରଖିଥିଲେ, ଆଉ ଗୋଟେ ଇ ଏଚ୍ ରଖିଥିଲେ। ଗୋଟେ ଏଫ୍ ଟା କରିକି ପ୍ରେସିପିଟେସନ ଗୋଟେ ଇଣ୍ଟ୍ରୋଡ୍ୟୁସ କଲେ।
ତ ଆପଣ ତା ଭିତରେ ସର୍ଟିଂ କରିଦେବେ, ଏଇଟାକୁ ଗୋଟେ ନେଇଯିବେ ଆଜ ଏ ଫର୍ ଏକ୍ଜାମ୍ପଲ କରିକି। ଆଉ 3 ଜଣ ଯୋଉ ପ୍ରପୋଜ କରିଥିଲେ, ଗୋଟେ ପ୍ରଥମ ହଉଛି କଫମ୍ୟାନ୍, ଗୋଟେ ହଉଛି ଥନ୍ ୱେଷ୍ଟ ଆଣ୍ଡ ଆନାଦର ଇଜ ଦ ତ୍ରେୱାଥା, ହଁ 1960, ତାଙ୍କର ଉପରେ ଡିଟେଲ ଲେଖିଦେବେ ଆଉ। ଦେନ୍ କ୍ଲାଇମେଟ ଚେଞ୍ଜ ଆଣ୍ଡ କ୍ଲାଇମେଟ ଭ୍ୟାରିଏବିଲିଟି, ହଁ ଏଇଟା କିଛି ଦରକାର ନାହିଁ, ଏଇଟା ଖାଲି ପଢିବେ କ୍ଲାଇମେଟ ଚେଞ୍ଜ ସେଇ ଜିନିଷକୁ ସେ ଲେଖା ହେଲା। ଏଇଟା ହଉଛି କମ୍ପ୍ଲିଟଲି ଆପଣଙ୍କର ୟୁନିଟ୍ 1, ଏଇଟା ଆପଣଙ୍କର ୟୁନିଟ୍ 1। ଦେନ୍ ୟୁନିଟ୍ 2 ମିନିଟ୍ 5 ମିନିଟ୍ ବ୍ରେକ୍ କରିଦବା, ତାପରେ 7ଟା ଷ୍ଟାର୍ଟ କରିବା, ସାରିଦବା। ବେଶୀ ଡିଟେଲ୍ସ କହିଲେ ଏଇଟା ଆଗକୁ ଆଗକୁ ବହୁତ କମ ଅଛି, ଏଗୁଡାକ ମାନେ ହେଇଯିବ। କହିଦେବି ଏଟା ଟିକେ ଇଜି ଲାଗୁଥିବ ନା, ଇଜି ଲାଗୁଛି ନା ନାଇଁ ଲେଖିବା ପାଟର୍ନକୁ? ସାର୍ ଇଜି ଅଛି, ଖାଲି ପଢିକି ମନେ ରଖିବାକୁ ହେଇଯିବ। ସେଇଟା ସବୁଠୁ କଷ୍ଟିଆ କାମଟା ସେଇଟା। ସେ ସବୁ ସ୍କୁଲ ଛୁଟି ପରେ ମେରେ ପାଠ ପଢା ହଉ, ଆଚ୍ଛା, ଏବେ ଟିକେ ଟିକେ ପଢା। ହଁ ଆମେ ପୁଣି ଷ୍ଟାର୍ଟ କରିବା, 7ଟା ଷ୍ଟାର୍ଟ କରିବା, 5 ମିନିଟ୍ ବ୍ରେକ୍।
स्टार्ट करिबा स्टार्ट करिबा तो Yes. हां Hmm. यूनिट 2 होची फिजिकल बेसिस ऑफ क्लाइमेट चेंज एटा आपण मन सब जानि छथि मु आउ एटा खाली खाली स्क्रॉल करिवि एते किछि करिवार नै एटाकू एगेन से क्लाइमेट ऊपर को हैछि एठू गोटे क्वेश्चन आसीबो क्लाइमेट फोर्सिंग मेकानिज्म एंड एक्सपेरिमेंटल फोर्सिंग इंटरनल फोर्सिंग एटा एक्सटर्नल फोर्सिंग कहले कोन बुझा होछि तो external forcing is a term used by climate scientists refer to forcing agent outside climate system causing change to climate system IPCC Indian year 2013 again जो आमे उडा पढुथले IPCC उडा जो पढुथले तारो ए साइट करिसंती volcanic eruption solar variation anthropogenic changes in the atmosphere composition माने climate forcing मोस्ट इंपोर्टेंट क्वेश्चन टा सो आपण मन देखिबे इंटरनल फोर्सिंग गोटे एक्सटर्नल फोर्सिंग गोटे रोची क्लाइमेट फोर्सिंग मेकानिज्म रो दीटा फोर्सिंग रोची गोटे इंटरनल एक्सटर्नल फोर्सिंग रोची आ गोटे होची इंटरनल फोर्सिंग रोची ऑपरेट वेरियस क्लाइमेटिक सिस्टम देन एटा को सेग्रीगेट करा हैची ऑर्बिटल वेरिएशन कोन ऑर्बिटल वेरिएशन माने होची जे नंबर ऑफ डिफरेंट चेंजेस इन अर्थ ऑर्बिट जो अर्थ ऑर्बिट रे जहा चेंजेस होची some that have been investigated as possible external forcing the external force रे जा ई करा होची आ ए थियरी टा को एस्ट्रोनॉमिकल कॉज क्लाइमेट वेरिएशन को होची जे मिलांकोविच थ्योरी आ इट इज एविडेंस हैज फाउंड ओडे आइडियल थ्योरी टा आ तीनटा मेजर वेरिएशन भीतर होची टिल्ड द अर्थ एक्सिस इट आउ इट्स प्रोसेशन एंड इसेंट्रिसिटी तो Milankovitch cycle force changes between ices warmer condition earth and it our scale होची 10,000 to 1 lakh years then the last ice age occurred 18,000 18,000 year ago को आपण लिखबे ऑर्बिटल वेरिएंट्स जदि क्वेश्चन आसी जिवो मेगा क्लाइमेटिक फॉर चेंजिंग मैकेनिज्म रे एक्सटर्नल फोर्सिंग कोन इंटरनल फोर्सिंग ऑर्बिटल वेरिएंट्स कोन then solar variation कोन solar system टा केन variation होची variation amount solar energy being released by sun or total solar energy received by earth or solar constant has been measured accurately since satellite era तक होची आउ while changes in the solar energy may be greater or longer scale ये तीनटा पॉइंट को अपन लिखिबे एटा गुड लिखिबे एटा कली then total solar energy received by earth eta gote most au tar heading variation of solar amount of energy being released from sun at a given point time has been considered external forcing factor eta most important solar variation ta कहउछि then volcanic eruption कहले might also introduce change the climatic system volcanic system आपण Sir, जानि first two dita external forcing, but volcanic to internal forcing होगी. हाँ बुझली जे आपण सी सेट रही गला एटा हमें परा डेस्क्रिप्ट भी चलचे ना काकू एक्सटर्नल फोर्सिंग को एक्सप्लेन करूने ना इंटरनल फोर्सिंग एक्सप्लेन करूने क्लाइमेटिक फोर्सिंग रो तार होची इंट्रोडक्टरी एटा ओवरऑल क्लाइमेट फोर्सिंग मेकानिज्म रो अंडर रे ऑर्बिटल वेरिएशन आछी बुझले ना मैडम Okay. बुझबेले तो ना नहीं हेलो हाँ सर बुझ पाइले तो. हाँ एटा आमे आउ एटा एक्सटर्नल फोर्सिंग रो सब कैटेगरी एटा नो कि इंटरनल ना एटा ओवरऑल मेकानिज्म रो ये गोटे पार्ट गला ये पार्ट गला इवेंचुअल पार्ट बा सिंगल एंटिटी पार्ट गुडा को आसी गले एटी सोलर वेरिएशन रे एटी लिखिछि ना एक्सटर्नल फोर्सिंग फैक्टर. हाँ किंतु यार ये सब हेडिंग नुहे जो अच्छा ठीक अछि. इंटरनल आ एक्सटर्नल रो से सब हेडिंग नु ये समराइज करी चलै छी अच्छा ठीक अछि. समराइज रिपोर्ट गुडा को आपण देखिबे सेई भिडियो हेबे से समराइज करी कि चलै छी एटा इजी अछि बहुत इजी खाली एई दुईटा को तीनटा खाली मन रखले हे गेला वोल्केनिक रखिदला पर मन रखला पर एटमॉस्फेरिक कंपोजिशन आपण जानि छथि सेई CO2 जहा पढतले पा इधर खाली टिके ना को एडा लेखा आउ टिके टिके
ଏଟା ଇଜି ଅଛି ବହୁତ, ମୁଁ କହୁଛି। ଏଇଟା ଏମିତି ନୁହଁ ଯେ ଏଇଟା ଏକ୍ସଟର୍ନାଲ କି ଇଣ୍ଟରନାଲ ଆସୁଛି, ଆପଣ ଏଇଟାକୁ ଇଏ କରିବେ, ତାହା ଭିତରେ ଯୋଉଟା ସମରାଇଜ ହେଇକି ଆସିଲା ସେଇଟା ଲେଖିବେ, ଯଦି କନଫ୍ୟୁଜ ହେବେ ଛାଡ଼ିଦେବେ ତା ଭିତରେ ଲେଖାଟା ଏକ୍ସଟର୍ନାଲ କି ଇଣ୍ଟରନାଲ। ଯଦି ଧରି ପାରୁଛନ୍ତି ଖାଲି ହେଡିଙ୍ଗ ଦେଇଦେବେ ଭଲକାନିକ। ଆଉ କିନ୍ତୁ ଆରମ୍ଭରୁ ଏଇଟା ଯୋଉ ଆରମ୍ଭ ହେଇଯିବ ଯେ କ୍ଲାଇମେଟିକ ଫୋର୍ସିଂ ମେକାନିଜିମ୍, ଦିଟା ଭାଗରେ ଆପଣ ଲେଖିଦେବେ, ଏକ୍ସଟର୍ନାଲ ଟିକେ ଏକ୍ସପାଣ୍ଡ କରିଦେବେ, ଇଣ୍ଟରନାଲ ଟିକେ ଏକ୍ସପାଣ୍ଡ କରିଦେବେ। ତାପରେ ତାର ସବ୍ କାଟାଗୋରିକୁ ପଳେଇ ଆସିବେ, ଅର୍ବିଟାଲ ଭେରିଏସନ୍, ସୋଲାର ଭେରିଏସନ୍, ଦେନ୍ ଭଲକାନିକ ଇରପ୍ସନ୍। तो volcanic eruption might also changes the climate system, हम जानते हैं। Then the natural force surface cooling observed during 1982 to 1991 are arbitrary changes ହେଲା, ତାକୁ volcanic eruption କୁ ଆଉ ସେଇଟାକୁ ବେସିକାଲି ଇଲ୍ ଚିଚନ୍ ମେକ୍ସିକୋର ସେଇଟାକୁ ରିପୋର୍ଟ କରିଥିଲେ। ଇରପ୍ସନ୍ 1982 ରେ ହେଇଥିଲା ମାଉଣ୍ଟ ଟୁ ପିନା। ଆପଣ ଯଦି ମନେ ରହୁଛି ওটা ଲେଖିବେ, ନହେଲେ ନାହିଁ କି ସ୍କିପ୍ କରିଦେବେ, ଖାଲି ଇୟର ଲେଖିପାରିବେ। ଯଦି ଆପଣଙ୍କର ଯୋଉ ଅଥର ବା ସାଇଣ୍ଟିଷ୍ଟ ମାନଙ୍କର ଯଦି ନାଁ ମନେ ରହୁଛି ତାହେଲେ ଲେଖିପାରନ୍ତି ଆପଣଙ୍କର ଏଗୁଡାକ, ବଟ୍ ଡୋଣ୍ଟ ରାଇଟ୍ ଏଇଟା। ଏଇଟା ହଉଛି ସାଇଟେସନଟା, ଯୋଉ ରିବକ୍ କମା 2000 ସିଏ ଏଟାକୁ ଟୋଟାଲ ଏଇ ଜିନିଷଟାକୁ ମାନେ ଅଥେଣ୍ଟିକେସନ ଭାବେ ରିପୋର୍ଟ କରିଛନ୍ତି ଏତକ। ଇରପ୍ସନ୍ 1991, ଦେନ୍ ଇରପ୍ସନ୍, ଦେନ୍ ଇଚ୍ ଅନ୍ ମେକ୍ସିକୋ ଇରପ୍ସନ୍ ଏଇଟାକୁ, କିନ୍ତୁ ଏଇଟା ଡୋଣ୍ଟ ରାଇଟ୍ ହିୟର, ଏଇଟା ଲେଖିବେନି। ଏଇଟା ବି କିଛି ଦରକାର ନାହିଁ, ଏଇଟା ନ୍ୟାଚୁରାଲ ଫୋର୍ସିଂ କିଛି ଦରକାର ନାହିଁ, ଏଇଟା ଗୋଟେ ଗ୍ରାଫଟା। ଦେନ୍ ଆପଣଙ୍କର ଗଲା ନେକ୍ସଟ ହଉଛି ଆଟମସ୍ଫିୟରିକ କମ୍ପୋଜିସନ। ଏଇ ଆଟମସ୍ଫିୟରିକ କମ୍ପୋଜିସନରେ ବହୁତ ଗୁଡାକ ସବ ହେଡିଙ୍ଗ ଆରମ୍ଭ ହେଲା। ଦ୍ୟାଟ୍ ଇଜ କାର୍ବନ ଡାଇଅକ୍ସାଇଡ। ଆପଣ ଏଇଟା ଜାଣିଛନ୍ତି, ଏଇଟା ଆମେ ପଢିଲେ ଆଗରେ। କାର୍ବନ ଡାଇଅକ୍ସାଇଡ, ୱାଟର ଭେପର, ଓଜୋନ O3 ଯୋଉଟା, ସେଇଟା ୟୁଭି ରେଜ୍ ଆମେ ଯୋଉ ଆଗରେ ପଢିଲେ ଏବେ ସେଇଟାକୁ ଲେଖିବେ। ଓଜୋନ ପଚାରିଲେ ତା ଭିତରେ ଡେସ୍କ୍ରାଇବ କରି ଲେଖିବେ। ଦେନ୍ ଏରୋସୋଲ ଟା ଟିକେ ନୂଆ। ଏରୋସୋଲ କଣ କହିଲେ ଆମେ ବୁଝେ, କଲେକ୍ଟିଭଲି ଏଟାକୁ ଅଲ୍ ସଲିଡ ଲିକ୍ୱିଡ ପାର୍ଟିକଲ ସସ୍ପେଣ୍ଡେଡ ଯେତେବେଳେ ଏୟାର ରହେ ତାକୁ ଏରୋସୋଲ କୁହାହଉଛି। ଦେନ୍ ଆଟମସ୍ଫିୟରରେ ପ୍ରାଇମେରୀ ସୋର୍ସ ହଉଛି ଏୟାର ସର୍ଫେସର, ଆଉ ଅପର ଆଟମସ୍ଫିୟରିକ ଇଜ ନଟ୍ ଫ୍ରି ଫର ଦେମ୍, ମାନେ ସମ୍ ଡଷ୍ଟ କ୍ୟାରିଡ୍ ଟୁ ଗ୍ରେଟର ହାଇଟ୍ସ, ଏଟାକୁ ଏରୋସୋଲକୁ ଆପଣ ଲେଖିଲା ବେଳକୁ ଲେଖିବେ, ଏତିକି ଲେଖିବେ। ଦେନ୍ ପଳେଇ ଆସିବେ meteorologically standpoint, these tiny often invisible particles can be significant. First, many surfactant water vapor condenses, ତାକୁ ଟିକେ ଟିକେ ଲେଖିବେ। ଏୟାର ପଲ୍ୟୁସନ ଏପିସୋଡ ଅକର ହୁଏନ୍ ଆସ୍ ଫିଲ୍ ଲାଇକ୍ ସ୍କାଏ, ଏଟା ଷ୍ଟୋରି ଟାଇପରେ ଲେଖିବେ। ଏଟା ଆପଣ ନିଜେ ଲେଖିପାରିବେ ଏରୋସୋଲ କଣ, ପାର୍ଟିକଲ ଗୁଡାକ ତ। ଦେନ୍ ଆଟମସ୍ଫିୟରିକ ଷ୍ଟ୍ରେସ୍ କନଷ୍ଟିଟ୍ୟୁଏଣ୍ଟ, ଏଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ଏଟିସି କୁହାହଉଛି। ହଁ, ଏଟିସି ହଉଛି କାର୍ବନ କଣ୍ଟେନିଂ କମ୍ପାଉଣ୍ଡ, କାର୍ବନ, ସଲଫର, ନାଇଟ୍ରୋଜେନ, ହାଲୋଜେନ ଅଲ୍ ଆର୍ କଣ୍ଟେନିଂ କମ୍ପାଉଣ୍ଡ କୁ ସେଟା କୁହାହଉଛି ଯେ ଆଟମସ୍ଫିୟରିକ ଷ୍ଟ୍ରେସ୍ କନଷ୍ଟିଟ୍ୟୁଏଣ୍ଟ, ବହୁତ ମାଇନ୍ୟୁଟ ଆକାରରେ ଯୋଉଟା ଥାଏ। ଏଇଟା ସବୁ ଆମେ ଏଇ ଆଙ୍କ ଅଣ୍ଡରରେ ଆସୁଛେ। କାହା ଅଣ୍ଡର କହିଲେ, ଆଟମସ୍ଫିୟରିକ କମ୍ପୋଜିସନ। ଏଟା ପଢିଛନ୍ତି ପୁରା ପୂର୍ବଟାର, ସେମ୍ ରିପିଟ୍ ଖାଲି ହଉଛି, ଆଉ ଗୋଟେ ଗୋଟେ ଜିନିଷ ନୂଆ ଆଡ ହଉଛି। ଆପଣ ତ ହେଡିଙ୍ଗ କରି ଚଲେଇବେ, ଲେଖି ଚାଲିବେ। ଏଟା ଆମେ ପଢିଛେ ଏଇଠି। ମିଥେନ, ମିଥେନ କଣ ଗଲା ଏବେ କିଛି ସମୟ ପୂର୍ବରୁ ପଢୁଥିଲେ। ନାଇଟ୍ରସ୍ ଅକ୍ସାଇଡ କଣ ପଢୁଥିଲେ। ଇଏ ପର୍ଯ୍ୟନ୍ତ ଆପଣଙ୍କର ରହିଲା, ଯଦି ଲଙ୍ଗ କୋଶ୍ଚିନ୍ ଆସିଲା ତ କମ୍ପୋଜିସନ ମେକାନିଜିମ୍, ସରି କ୍ଲାଇମେଟିକ ଫୋର୍ସିଂ ମେକାନିଜିମ୍ ଯଦି ଆସିଲା, ଏଇଗୁଡାକ ହିଁ ଆପଣ ରହିବ ପୁରାଟା। ଏଟା ପୁରାଟା, ଏଇ ପୁରାଟା ଆପଣଙ୍କର ରହିବ। ହେଇପାରିବ ଏଇଟା? ଏଇଟା ହେଇପାରିବ। ଆଜ୍ଞା ସାର୍, ହେଇଯିବ। ହଁ, ବ୍ରିଫଲି ପଏଣ୍ଟ ୱାଇଜ ଲେଖିଦେବି ସାର୍ କରିଦେବୁ। ବ୍ରିଫଲି ପଏଣ୍ଟ ୱାଇଜ ଲେଖିଦେଲେ ହେଇଯିବ ଆଉ। ଅଛନ୍ତି। ଦେନ୍ ରୋଲ୍ ଅଫ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆଣ୍ଡ ଗ୍ରୀନ୍ ହାଉସ୍ ଇଫେକ୍ଟ, ଏଇଟା ପୁରା, ଏଇଟା କିଛି କହିବା ଦରକାର ନାହିଁ। ଆପଣ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କଣ, ତାର କଜେସ୍ କଣ, ଆମେ ଡେ ଟୁ ଡେ ଲାଇଫରେ ଏଟାକୁ ନିଜେ ଉପଭୋଗ ବା ଅନୁଭବ କରୁଛେ। ଦେନ୍ ଏଟା ଫର୍ ୟୁର ନଲେଜ ପାଇଁ ଏଟା ଦିଆ ହେଇଛି। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଇଫେକ୍ଟ ଆପଣ, ଏଟା ଆମେ ପଢିଛେ ଆଗରେ। ଲାପ୍ସ ରେଟ୍ ଟା ଟିକେ ଖାଲି କହିଦେଲେ।
Before that, lapse rate. ହଁ ତାହେଲେ ତାକୁ ମୁଁ ଆଉ ଟିକେ ଖାଲି ଆରମ୍ଭରୁ ଧରି ପାରିବି ନା, ଆରମ୍ଭରୁ କହି ଦେଲେ ଆପଣ ଧରିଦେବେ ଫଟକିନା। ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଣ୍ଡ ଦେୟାର ଗ୍ରୀନ୍ ହାଉସ୍ ଇଫେକ୍ଟ। ହଁ ଯିବା ତାର ହେଡିଂ ଯାହା ଲେଖିଦେବେ ହ୍ୱାଟ ଇଜ ଗ୍ରୀନ୍ ହାଉସ୍ ଆଉ ଗ୍ରୀନ୍ ହାଉସ୍ ଗ୍ୟାସର ଇଫେକ୍ଟ କଣ। ଦେନ୍ ଆପଣ ଆଟମୋସ୍ଫିୟରିକ ୱିଣ୍ଡୋରେ କଣ କଣ ରହୁଛି, ଆଟମୋସ୍ଫିୟରିକ ୱିଣ୍ଡୋରେ ତିନିଟା ରହୁଛି N2 CO2 O2 ଲେଖିବେ। ଦେନ୍ ଲାପ୍ସ ରେଟ୍ ହେଲା, ଲାପ୍ସ ରେଟ୍ ହଉଛି ଏଇଆ ଯେ atmospheric is largely transparent to solar ବା ତାକୁ short wave କୁହାହଉଛି, but more absorptive and long radiation emitted by earth. The atmosphere is heated from the ground up. ସେଇଟାକୁ ଜେନେରାଲି ତାକୁ କୁହାହଉଛି ଯେ ଟେମ୍ପରେଚର ଇନକ୍ରିଜ ଅଲ୍ଟିଚ୍ୟୁଡ ଇନ୍ ଟ୍ରପୋସ୍ଫିୟର ରେଞ୍ଜରେ ଯୋଉଟା କୁହାହଉଛି। ଆଉ ତାକୁ ବି ଏମିତି କହିପାରିବ ସେ ରାଡିଏଟର ସରଫେସ ରୁ କୋଲ୍ଡର ରିଜନକୁ ସେଟା ଲାପ୍ସ ସେଇ ପର୍ଯ୍ୟନ୍ତ ହିଁ ତାକୁ ଲାପ୍ସ ରେଟ୍ କୁହାହଉଛି। ଆଭରେଜ ଟେମ୍ପରେଚର ମନେକର ଫର ଏକ୍ସାମ୍ପଲ ଗୋଟେ ଲେଖିଲା ଯେମିତିକା on average the temperature drops at 6.5% 6.5 degrees Celsius for each kilometer increase altitude. um, a figure known as normal lapse rate। ସେଇ ଯୋଉ ଗୋଟେ ଗ୍ୟାପ୍ ପିରିୟଡକୁ ସେ ଲାପ୍ସ ବୋଲି କହୁଛି। ଏଇ ଯଦି ଆମେ ଫିଗରକୁ ଦେଖିବା ଏଠି ନାଇଁ ସେଟା ନାହିଁ ଫିଗରଟା। ଠିକ ଅଛି ମୁଁ ତାକୁ ବୁଝେଇ ଦଉଛି ଆପଣଙ୍କୁ ଏଇଟା। Okay, the on the average the temperature drops at ଯେତେବେଳେ ଟେମ୍ପରେଚରଟା କମି ଯାଉଛି ଫର ପର୍ଟିକୁଲାର କିଲୋମିଟରରେ ପୁଣି ଇନକ୍ରିଜ ହେଇକି ଗୋଟେ ଅଲ୍ଟିଚ୍ୟୁଡ ପଏଣ୍ଟକୁ ପଳେଇ ଯାଉଛି, ସେଇ ଯୋଉ ପିରିୟଡ ଯୋଉ ଗ୍ୟାପଟାକୁ ତାକୁ ନର୍ମାଲ ଲାପ୍ସ ରେଟ୍ ବୋଲି କୁହାହଉଛି। ଏଠି ଫର ଏକ୍ସାମ୍ପଲ 6.5 ଡିଗ୍ରୀ କି ଆଜ ଏ କନସିଡର କରାହେଇଛି। ଆପଣ ସେଇ ଜିନିଷଟା The ଲେଖିବେ। rate of temperature increases or means decreases. The rate of temperature changes ହଁ as you go over the altitude high. ହଁ That is the lapse. ତ ତାକୁ ଯେତେବେଳେ ଡେସ୍କ୍ରିପ୍ଟିଭ ଆରମ୍ଭ କରିବେ ଏହା ଲେଖିବେ ଯେ ଆଟମୋସ୍ଫିୟର ଇଜ ଲାର୍ଜଲି ଟ୍ରାନ୍ସପେରେଣ୍ଟ ଟୁ ସୋଲାର, ତାକୁ ସର୍ଟ ୱେଭ୍ କୁହାହଉଛି। ଆଉ ବଟ୍ ମୋର ଆବଜର୍ଭେଟିଭ ଲଙ୍ଗ ୱେଭ୍, ସେଇ ସର୍ଟ ୱେଭ୍ ଲଙ୍ଗ ୱେଭ୍ ଭିତରୁ ସେଇଗୁଡାକ ଆପଣ ଲେଖିଲେ ସେଟାକୁ ହେଲା ଆଉ ଠିକ ଅଛି। ଏଟା ବହୁତ ଇଏ କଲୋଇକାଲ ଜିନିଷଟା। ଦେନ୍ ଗ୍ରୀନ୍ ହାଉସ୍ ଗ୍ୟାସର ଇଫେକ୍ଟ ଗୁଡାକ ଦେଖିବେ, ବୋଥ ହ୍ୟୁମାନ ଆଣ୍ଡ ଲାଇଫକୁ କେମିତି ଇଫେକ୍ଟ କରୁଛି, ତା ସହିତ ଆଉ କିଛି କିଛି ଜିନିଷ ବି ଆଡ୍ କରିପାରିବେ ଆପଣ। ଏଇଟା କିଛି ନା, ଏଇଟା ବହୁତ ଇଜି ଜିନିଷଟା। ଏଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଣ୍ଡ ତାର ଇଫେକ୍ଟ କଣ ଏଇଟା ଆପଣ ଜାଣିଛନ୍ତି। ଏଇଟା ସର୍ଟ ନୋଟ ପଚାରିଲେ ପଚାରିବ, ଏଇଟା ଇଏ ହବ। ଏ ଫିଗର କରିବା ଦରକାର ନାହିଁ, ଏ ଫିଗର ଫର ୟୁର ନଲେଜ ପାଇଁ କୋଉଠୁ କେତେ ପରସେଣ୍ଟ ଆବଜର୍ପସନ କରୁଛି, ଟୋଟାଲ ଆବଜର୍ପସନ କୋଉଠି କରୁଛି। ଦେନ୍ ଗ୍ଲୋବାଲ ୱାର୍ମିଂ, ଏଇଟା ବି ଜାଣିଛନ୍ତି, ଏଇଟା ଖାଲି ଥିଓରମ୍, ମାନେ ନୂଆ ନୂଆ କିଛି କିଛି ଥିଓରମ୍ ତା ଦେହରେ ଆଡ୍ ହେଇଛି। ଆମେ ଯାହା ବି ପଢିଥିଲେ ମାଷ୍ଟର ଡିଗ୍ରୀରେ ହଉ କି ଆପଣଙ୍କର ପିଜିର, ସରି ଆପଣ ତ ପିଜି କରିନାହାନ୍ତି, ଡ୍ୟୁରିଂ ଆପଣ ହାୟର ଷ୍ଟଡି ଆହୁରି ବି କରିବେ, ଏଇଗୁଡା ସବୁ ଇଣ୍ଟ୍ରୋଡ୍ୟୁସ ଯାହା ଯେମିତି ଅଛି, ନୂଆ ନୂଆ ଗୋଟେ ଗୋଟେ ଜିନିଷ ଟର୍ମିନୋଲୋଜି ବା ଗୋଟେ ଗୋଟେ ହେଡିଂ ତା ଦେହରେ ଆଡ୍ କରାହେଇଛି, ପୁରା ମୋର ଡେସ୍କ୍ରିପ୍ଟିଭ, ଯୋଉମାନେ ପର୍ଟିକୁଲାରଲି ଏଇ ଉପରେ ରିସର୍ଚ୍ଚ କରୁଛନ୍ତି। ଫର ଏକ୍ସାମ୍ପଲ ଗ୍ଲୋବାଲ ୱାର୍ମିଂ ଆଣ୍ଡ ପୋଟେନ୍ସିଆଲ ଆମେ ପଢିଛେ, ପ୍ଲସ ଟୁ ରେ ପଢିଛେ, ଗ୍ରାଜୁଏସନରେ ପଢିଛେ, ପିଜି ରେ ପଢିଛେ, ଇଭେନ ପ୍ରି ପିଏଚଡି କୋର୍ସ ୱାର୍କ ବି ପଢିଛେ, ସବୁଥିରେ ମାନେ ଏଇଟା ସେମ ଜିନିଷ। ବଟ୍ ଏଥର ଆଉ ଟିକେ ଖାଲି ଗୋଟେ ଡେସ୍କ୍ରିପ୍ଟିଭ ଖାଲି ଦିଆହଉଛି, ଗୋଟେ ଗୋଟେ ହେଡିଂ ବା ସବ ହେଡିଂ। ଗ୍ଲୋବାଲ ୱାର୍ମିଂ ତ ଆମେ 10th କ୍ଲାସ ରୁ ପଢିଛେ, 8th 7th 8th 9th ପଢିନେ କି ଆମେ, ପଢିନେ ଆମେ ଗ୍ଲୋବାଲ ୱାର୍ମିଂ। ଓକେ ସାର୍। ସେଇ ଜିନିଷଟା ତା ଦେହରେ ନୂଆ ଗୋଟେ ଗୋଟେ ଜିନିଷ ହିଁ ଖାଲି ଆଡ୍ କରାହଉଛି, ଆଉ ଯୋଉଟା ଗୋଟେ ଗୋଟେ କଷ୍ଟିଆ ଶବ୍ଦ ୟୁ କ୍ୟାନ୍ ଫରଗେଟ୍ ଏଭ୍ରି ଟାଇମ୍। ତ ଗ୍ଲୋବାଲ ୱାର୍ମିଂ ର ସେଇ ସିଏଫସି କାର୍ବନ ବିଷୟରେ ଲେଖିବେ, ହଁ ତାହେଲେ ଏଚଏଫସି ହାଇଡ୍ରୋଫ୍ଲୋର କାର୍ବନ ଉପରେ ଲେଖିବେ ଗ୍ଲୋବାଲ ୱାର୍ମିଂ କଣ। ଆଉ ଏଇଟା ଯଦି ଗୋଟେ ଟେବୁଲ ଟାକୁ କରିକି ଯଦି ଏକ୍ସପ୍ଲେନ କରିପାରିବେ, ଆଟଲିଷ୍ଟ କାର୍ବନ ଡାଇଅକ୍ସାଇଡ, ମିଥେନ୍, N2O ଏଇଟାକୁ ଯଦି ଏଇ 3-4ଟା ଲେଖନ୍ତୁ, ସିଏଫସି ପର୍ଯ୍ୟନ୍ତ ଲେଖନ୍ତୁ, ତାକୁ ଲେଖିକି ଯଦି ତାର ଲାଇଫ ଟାଇମ ଇୟର ଖାଲି ଲେଖନ୍ତୁ, ଏଇଟା 20 100 5 ନ ଲେଖନ୍ତୁ, ତାକୁ ଲେଖିକି ଡେସ୍କ୍ରିପ୍ଟିଭ ଟିକେ କରିଦେବେ।
ଏଟା ଏଟା ଖାଲି ଇଏ ପାଇଁ ମାନେ ବେସିକ୍ ନଲେଜ ପାଇଁ ଅଲରେଡି ଗ୍ଲୋବାଲ ୱାର୍ମିଂ ଆଗରେ ଯାଇଛି। ଯଦି ଆସିଲା ସାଇଡରେ ଯଦି ପଚାରିଲା ଏଇଠି ହିଁ ସେ ପଚାରି ପାରିବ। ଏଇ କୋଶ୍ଚିନରେ ତ ପଚାରିବନି, ଏଟା ତ କିଛି ନାହିଁ କୋଉଟା ଏଇଟାରେ ତ ନାହିଁ ଗ୍ରୀନ୍ ହାଉସ, କାହିଁ ଗ୍ରୀନ୍ ହାଉସ ପଚାରିବ ଯଦି ସେ ଯୋଉ ୟୁନିଟ୍ 1 ରେ ପଚାରିବ ସେଠି। ଏଇଠି ଯଦି ପଚାରି ପାରିବ ଆଟମସ୍ଫିୟରିକ ଏଇଠି ଯଦି ପଚାରି ପାରିବ ସେ କ୍ଲାଇମେଟ୍ ଫୋର୍ସିଂ ଆଣ୍ଡ ମେକାନିଜମରେ ମିଶେଇକି ଏଇ କୋଶ୍ଚିନଟା ପଚାରି ପାରିବ। ସେଇଠି ଏଇଠି ମିଶିକି ଯଦି ଗ୍ଲୋବାଲ ୱାର୍ମିଂ କ୍ଲାଇମେଟ୍ ସହିତ ଗ୍ଲୋବାଲ ୱାର୍ମିଂ ଯଦି ଗୋଟେ ସର୍ଟ ନୋଟ ପଢିପାରିବ, ବଟ୍ ଭେରି ସର୍ଟ ନୋଟ। ସେଠି 7 ମାର୍କ ଏଠି 3 ମାର୍କ ଦେଲେ ଦବ। ଆଉ ଆପଣଙ୍କ ଏଇଠି ହିଁ 3ଟା ଜିନିଷକୁ ମନେ ରଖିବାକୁ ପଡିବ। ଲାଇଫ ଟାଇମ ଇୟର ଏଇଟା 1 କେଜି ଟ୍ରେସ୍ ଗ୍ୟାସ୍ କେତେ ଇଏ ହଉଛି। ଦେନ୍ ଡ୍ରାଇଭର୍ସ ଅଫ୍ କ୍ଲାଇମେଟ୍ ଚେଞ୍ଜ। କ୍ଲାଇମେଟ୍ ଚେଞ୍ଜ ର କୋଉଟା ଡ୍ରାଇଭିଂ ଫୋର୍ସ ଗୁଡାକ ସେଗୁଡାକ ରହିଲା। ଏଇଟା ହିଁ ଗୋଟେ ଟିକେ ଦେଖିଦବା। ଏଇଟା ସେମ ଜିନିଷ, କିଛି ନୂଆ ହିଁ ନାହିଁ, ସେଇ କ୍ଲାଇମେଟ ଚେଞ୍ଜ ର ସେମ ଜିନିଷ। ନ୍ୟାଚୁରାଲ ଓ ଆନ୍ଥ୍ରୋପୋଜେନିକ ସେଇମାନେ ହିଁ ମେନ୍ ଡ୍ରାଇଭିଂ ଫୋର୍ସ ଗ୍ରୀନ ହାଉସ ଗ୍ୟାସେସ୍ ବା କ୍ଲାଇମେଟ ଚେଞ୍ଜ ର। ଅଲ୍ଟର ଟୁ ଆର୍ଥ ଏନର୍ଜି ବଜେଟକୁ ଡ୍ରାଇଭର ଅଫ ଦ କ୍ଲାଇମେଟ ଚେଞ୍ଜ। ରେଡିଏଟିଭ ଫୋର୍ସ ଆରଏଫ ତାକୁ କୁହାଯାଉଛି, କ୍ୱାଣ୍ଟିଫାଇ ଦ ଚେଞ୍ଜେସ୍ ଅଫ ଏନର୍ଜି ଫ୍ଲକ୍ସସ୍ କଜ୍ଡ ଦି ଡ୍ରାଇଭର ଫୋର୍ସ 2011 relative to 70-50 unless then जो radiative force is estimated based on in situ and remote observation properties greenhouse gases aerosol calculation using numerical model ना for theorem ପାଇଁ ଆପଣଙ୍କର। ହଁ ଏଟା ଗୋଟେ ବେସିକ ଦିଆହେଇଛି ଯେ କେମିତିକା ଡ୍ରାଇଭର ଫୋର୍ସ, କିନ୍ତୁ ଏଇ ମେନ୍ ଜିନିଷ ଡ୍ରାଇଭର ଫୋର୍ସ ଆପଣଙ୍କୁ ପଚାରିଲେ ଯଦି କିଛି ସର୍ଟ ନୋଟ ଆସିଲା ଯେ ଡ୍ରାଇଭର ଫୋର୍ସ କ୍ଲାଇମେଟିକ କଣ୍ଡିସନରେ ବହୁତ ନ୍ୟାଚୁରାଲ ନା ଆନ୍ଥ୍ରୋପୋଜେନିକ ତାକୁ ଏକ୍ସପ୍ଲେନ କରିଦେବେ, ଯୋଉଟାକୁ ନ୍ୟାଚୁରାଲି କେମିତି କେମିତି ହଉଛି ଆମେ ଯୋଉ ୟୁନିଟ୍ 1 ରେ ପଢିଲେ, ଆଉ ଆନ୍ଥ୍ରୋପୋଜେନିକ ରେ କେମିତି କେମିତି ହଉଛି ତାକୁ ହିଁ ଏକ୍ସପ୍ଲେନ କରିକି ଡ୍ରାଇଭର ଫୋର୍ସର ଇଏ କରିବେ। ଆଉ ଏଠି କିଛି ନାହିଁ ଏଇ ୟୁନିଟରେ, ଏଟା ସେତିକି ହିଁ ଥିଲା। ଏଇଟା ମୁଁ ସବୁ ସେୟାର କରିଦେବି ଆଉ ପୁଣି ପିପିଟି ପଠେଇଦେବି ପୁରା ସରିଲେ, ବାଗେଇକି ପଠେଇଦେବି କରିକି। ଏବେ ଯିବା ନ୍ୟାଚୁରାଲ କଜେସ୍ ଅଫ୍ କ୍ଲାଇମେଟ ଚେଞ୍ଜ ୟୁନିଟ୍ 3 ଦେନ୍ ଏଟା ନ୍ୟାଚୁରାଲ ଥିଲା, ଏଟା ଆସିଯିବ ଭାରି ଆନ୍ଥ୍ରୋପୋଜେନିକ ବୋଧେ ଆଉ। ହଉ ଠିକ ଅଛି, ୟୁନିଟ୍ 3 କୁ ଯିବା। ଏଇଟା ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବେ ନ୍ୟାଚୁରାଲ କଜେସ୍ ଅଫ୍ କ୍ଲାଇମେଟ ଚେଞ୍ଜ, ଫିର୍ ବି ମୁଁ ତାକୁ ଖାଲି କହିଦଉଛି। ଆ ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି ଇଲ୍ ନିନୋ ଆଉ ଗୋଟେ ଲା ନିନୋ, ଏଇ ଦିଟା। ହଁ ଇଲ୍ ନିନୋ କହିଲେ କଣ ବୁଝୁଛନ୍ତି? ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚେଞ୍ଜେସ୍ ଇନ୍ କ୍ଲାଇମେଟ୍ ଆର୍ ନଟ୍ ଡ୍ୟୁ ଟୁ ଏକ୍ସଟର୍ନାଲ ଫ୍ୟାକ୍ଟର, କ୍ଲାଇମେଟ୍ ସିଷ୍ଟମ ଇଟ୍ସ ଟ୍ରିଗର climate change as well positive feedback could that one, so ହଉଛି phenomena like ଇ ନିନୋ and ଲା ନିନୋ ସାଇକେଲ ଏଇଟା କୁହାହଉଛି। ଇ ନିନୋ କହିଲେ ଏ ବୁଝିବା ଯେ surface water the central eastern Pacific become warmer. El Nino is the warmer phase of a larger phenomenon called as El Nino South oscillations. এটা ଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏଇ କ୍ୱେଶ୍ଚିନ୍ ଟା, El Nino and La Nino। ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। 2
एगेन ग्रीन हाउस गैस एमिशन आसीगला सॉइल टा बहुत कम अच्छी एटा सारदबा एठू ही जीवा एठी दीटा ही अच्छी इंपोर्टेंट क्वेश्चन एटा पढ़िबे आपण एलिनो एटा पढ़िसंती आपण मु आ एटा कहबिनी मु टेक्टोनिक प्लेट मूवमेंट टा कहूची टेक्टोनिक आपण माने अछंती मैडम अछंती त आपण माने Yes, sir. Yes, sir. हाँ मो आपण एटा जानिसंती मु खाली ओवरव्यू करूची एटा किछि ता दरे नाही मु खाली हेडिंग कहि दोची एटा एटा सरी जीवो एथर दीटा ही क्वेश्चन अछि आउ 7टा 20 25 हे गेला उटा खाली कवर कर दबार अछि पढ़िबे आपण लिखिबे तो हाँ टेक्टोनिक प्लेट मूवमेंट आउटर सेल रो यार्थ को called as lithosphere which is divided into piece called as the tectonic plate जो outer surface टाको tectonic road movement होची that led to crystal thickening isostatic uplift deformation of lithosphere the movement tectonic plate has contributed climatic change term as geological time scale सेटा को 3.3 to 3.5 billion year ago ଆଉ जो टेक्टोनिक जो प्लेट रो मूवमेंट थ्योरी फास्ट प्रपोज करथिले अल्फ्रेड वेगनर 1912 रे ଆଉ से वेगनर कोन करथिले ना प्रेजेंट कंटिनेंट को सिंगल लैंडमास को कॉल को कहले जे पांगिया ଆଉ ତାର ମୁଭମେଣ୍ଟ ବେସିକାଲି କଣ କରୁଥିଲେ ନା କଣ୍ଟିନେଣ୍ଟ ନିୟର ଟୁ ଇକ୍ୱେଟର ହ୍ୱେର୍ ଆଜ୍ ଡ୍ରିଫ୍ଟିଂ ଟୁ ଆୱେ ଅଫ୍ ଦି ଅଦର୍ସ ସେ ଯୋଉ ଇକ୍ୱେଟର ସହିତ ଥିଲା ତାକୁ କେମିତି ଡ୍ରିଫ୍ଟିଂ କରୁଥିଲା ତାର ଉପରେ ସେ ଗୋଟେ ମତାମତ ଦେଇଥିଲେ ଖାଲି ଏଥିରୁ ମନେ ରଖିବାର ଅଛି ଯେ ବିଟୁଇନ୍ ଏତିକିରୁ ଏତିକି ଆଉ ଆକୁ ପ୍ରପୋଜ କରିଥିଲେ ଆଲଫ୍ରେଡ ୱାଙ୍ଗନର 1912 ଆଉ ତାର ମୁଭମେଣ୍ଟଟାକୁ କଣ କରିବାର ଅଛି ଏଗେନ୍ ଏଇ ଯୋଉ टेक्टोनिक मूवमेंट को तार डिफरेंट लेवल इंटरेक्शन अच्छी गोटे लैंड आ ओशन भितर इंटरेक्शन अच्छी आ गोटे होची रेन शैडो देन ओशन करेंट्स आउ फॉर्मेशन ऑफ सी वे एतिक ही थिबो हां एगुडा के लिखिदेबे एइटा आउ से दीटा को मिसी गोटी क्वेश्चन लॉन्ग क्वेश्चन आसी पारे हां लैंड ओशन रो ही लिखिदेबे जे हेटा जानुसंती जे आपण माने thermal retention property land varies that ocean then continental region get colder in winter and warmer in summer in oceanic region এটা general fact then water absorb heat during daytime and retain the longer period than the land এটা ହିଁ ଆପଣ ପଏଣ୍ଟ କରିଦେବେ 1 2 3 4 ଚାରଟା ପଏଣ୍ଟ ହିଁ କରିଦେବେ ଗୋଟେ ହଉଛି land ocean ଗୋଟେ rain shadow another is the ocean current another is the forming sea waves ocean rain shadow କହିଲେ କଣ ବୁଝ formation of mount ranges as the result of plate tectonic activity changes in rainfall through effect in uh, orography this happen result of formation rain shadow leeward side actually ମୁଁ ଏଇ ହାତରୁ ଗୋଟେ ୱାର୍ଡ ଟା ଜାଣିନି ଆପଣ ଦେଖିବେ ଇଏ ଚେକ୍ କରିବେ the mountain block passes rain producing weather system cast a shadow and dryness behind them दीटा ही पॉइंट लिखंतु एठी गोटे लिखन टेक्टोनिक एक्टिविटी चेंजेस आ गोटे होची जे the mountain block passes rain producing weather system cast a shadow dryness behind them then ocean current होची जे global climate also strongly controlled by the ocean current आ गोटे लिखि परिवे एट लिखंतु over the geographic time scale movement of plates continent has profound effect distribution land masses mountain regions and connectivity to ocean current ଆସୁଛି ସେଥି ପାଇଁ ଏଇ ଯୋଉ ocean current ର ଇ ନିनो ଆଉ ଲା ନିनो ଆଣ୍ଟିକ୍ oscillation ହଉଛି ଏଟାକୁ ଲେଖିବେ ଏଟା ଟିକେ ନାକୁ ଇଏ ପାଠଟା ମାନେ थियोरम टा टिके बा भितर अधिक मेकानिज्म टाକୁ बहुत डिस्क्राइब କରିବାକୁ पड़िବ पढ़िବେ ଆପଣ ଏଟା ପଢିଛନ୍ତି ସେଥିପାଇଁ ମତେ ଆଉ ତାକୁ ଫୁଲ ଡେସ୍କ୍ରାଇବ କରିବା ପାଇଁ ଆଉ ଇଚ୍ଛା ନାହିଁ
ଖାଲି ଓଭରଭ୍ୟୁ ଆମେ ଖାଲି ଓଭରଭ୍ୟୁ କରି ପକଉଛେ ପୁରା ମାନେ ଗୋଟେ ବ୍ଲକ ଟାକୁ ତା ଭିତରେ ଗୋଟେ ଜିନିଷକୁ ଯଦି ଛୋଟିଆ ଜିନିଷଟାକୁ ଆମେ ଯଦି ଡେସ୍କ୍ରାଇବ କରିବା ପୁରା ଏଇଟା ତ ପୁରା ବହୁତ ସମୟ ପଳେଇବ ସେମିତିକା ଖାଲି ଓଭରଭ୍ୟୁକୁ ଆପଣ ହାଉ ଟୁ ରାଇଟିଂ ପ୍ୟାଟର୍ନସ୍ ଗୋଟେ ତ ପଢିଥିବେ ଆଉ ଗୋଟେ ରାଉଣ୍ଡ ପଢିବେ ଆଉ ଯୋଉଟାକୁ ଟିକେ ଓଭରାଲି ଟିକେ ଡାଉଟ୍ ରହିବେ ମତେ କେବେ କେବେ ପଚାରିଦେବେ ମୁଁ ସେଇଟା କହିଦେବି ପୁରା ଆଉ ଏଇଟା କିଛି ନାହିଁ ଯୋଉଟାକୁ ଡାଉଟ୍ ହଉଛି ସେଟାକୁ ଆପଣ ସର୍ଚ୍ଚ କରିକି ପାଇପାରିବେ ଗୁଗୁଲରେ ଯୋଉଟା ପର୍ଟିକୁଲାରଲି ମୋର ଇଣ୍ଟରେଷ୍ଟ ମୁଁ ଖାଲି ଆପଣଙ୍କୁ ରାଇଟିଂ ପ୍ୟାଟର୍ନଟା କହିଦଉଛି କୋଉ ଟାଇପର ଲେଖା ହବ କଣ ହବ ଏଗୁଡ଼ା ସବୁ ଶବ୍ଦ ଗୁଡାକ ଭିତରେ ପଶି ବି ହବନି ବହୁତ କଷ୍ଟକର ସମୟ ଦେନ୍ ଫର୍ମେସନ ଅଫ ସି ୱେଜ୍ South sewage is the climatic modern Antarctic is extreme, being located over the South Pole, covered by glacial ice. But case was not same to 50 million year ago. এটা ଗୋଟେ summarize କରିଛି ସିଏ হ্যাঁ formation of sewer କେମିତି ହେଇଛି about 50 million year ago both South America and Antarctica started moving differentially as a result split apart very rapidly and subsequent formation of Drake passes ତାକୁ କୁହାଯାଉଛି then Antarctic circumpolar current facilitated interocean exchange. Seawater have reduced heat transport. Antarctica triggering the Oligocene global cooling. As a result, sequestered atmospheric CO2 contribute to global cooling Antarctic glaciation. ଏଟାକୁ ଖାଲି ଆପଣ ଇଏ କରି ଲେଖିଦେବେ ଦି ତିନିଟା ପଏଣ୍ଟ ଏଇଠୁ ଦିଟା ନେଲେ ଏଇଠୁ ଗୋଟେ ଦିଟା ନେଲେ Antarctic circular current and then ଏଇଠୁ ଗୋଟେ ନେବେ ଆପଣ ଏଟା କିଛି ଆଉ ଇଏ ନାହିଁ ଏଟାକୁ ମନେ ରଖିବାକୁ ହିଁ ପଡିବ ଯାହା ଲେଖିଛି ଥିଓରମଟା ପୁରା ହେଇଯିବ ଏଟା ଟିକେ ମନକୁ ସ୍କିପ୍ କରିଦେଲି କାହିଁକି ନା ଏଟାକୁ ବୁଝେଇଲେ ଏଟାକୁ ଖାଲି ବହୁତ ତା ଦେହରେ ଲମ୍ବା ଜିନିଷ ଅଛି ଆପଣ ଯୋଉଟା ଡାଉଟ୍ ହେଲା ସେଟା ଟିକେ ସର୍ଚ୍ଚ ଆଉଟ୍ କରିବେ ମୁଁ ଆଉ ଆରଟାକୁ ହିଁ କରିକି ୱାଇଣ୍ଡ ଅପ୍ କରିବି Yes, sir. ଏଟା କିଛି ନାହିଁ ଇଏ ଦେଖନ୍ତୁ ଡିଫରେଷ୍ଟେସନ ଡେଜର୍ଟିଫିକେସନ ଏଇଟା ବି ସେମିତିକା ଏଇ ଯୋଉ ଦିଟା ୟୁନିଟ୍ ନା ଏଇ ଦିଟା ୟୁନିଟ୍ ଯାକ ସେମିତିକା କ୍ଲାଇମେଟ ଚେଞ୍ଜର ହଉ ଠିକ ଅଛି ଆମେ ଏଟାକୁ ଯିବା ଆଗକୁ ଆର ହଉଛି କଣ ଅଛି ୟୁନିଟ୍ 4 ଲାଷ୍ଟ ଏଇଟା କ୍ଲାଇମେଟ ଚେଞ୍ଜ ବର୍ନିଂ ଫସିଲ ଫୁଏଲ ମାନେ ଫସିଲ ଫୁଏଲ ବର୍ନିଂ କଲେ କଣ ହବ ୱେଷ୍ଟ ଡିକମ୍ପୋଜିସନ ଇମ୍ପାକ୍ଟ ଅଫ ଅର୍ବାନାଇଜେସନ ସହରୀକରଣର ଇମ୍ପାକ୍ଟ କଣ ଲସ୍ ଅଫ ଗ୍ରୀନ କଭର ଯଦି ଆମର ଲସ୍ ହଉଛି କଣ ହଉଛି ବସିଲେ ଆପଣ 5 ପେଜ ଲେଖିଦେବେ ସମସ୍ତେ ଦେନ୍ ଅର୍ବାନ ହିଟ୍ ଆଇଲାଣ୍ଡ ଯାକୁ ୟୁଏସଆଇ କୁହାଯାଉଛି ଆଉ ଗ୍ରୀନ ହାଉସ ଗ୍ୟାସ ଏଗେନ୍ ଆସିଲା ୟୁନିଟ୍ 1 ରେ ଆସିଲା ୟୁନିଟ୍ 2 ରେ ଆସିଲା 3 ରେ ଆସିଲା ଏଗେନ୍ 4 ରେ ଆସିଲା ଗ୍ରୀନ ହାଉସ ଗ୍ୟାସେସ ର କମ୍ପୋଜିସନ ତାର ଇଫେକ୍ଟ ପୁରା ଭଲସେ ପଢିଦେବେ ତାକୁ ଟେବୁଲ ଆକାରରେ ଲେଖିଦେବେ ଆରାମରେ ସବୁଠି ରିପିଟେଡଲି ଲେଖି ଚାଲିବେ ଏ ପୁରା ଗୋଟେ ବ୍ଲକ ର ପୁରାଟାକୁ କୋଶ୍ଚିନ୍ ହଉଛି ଏଇଟା then most important deforestation and desertification এটা এই ভিতରୁ ତ urbanization ତ क्वेश्चन ଗୋଟେ ଆସିବ urbanization ଭିତରେ subheading ଗୁଡାକ deforestation desertification ଇଏ ବି ଗୋଟେ then agriculture livestock management ଇଏ ମେ ବି ଲଙ୍ଗ କ୍वेଶ୍ଚନ ଆସିପାରେ or ମିଶେଇକି ସର୍ଟ ନୋଟ ଆସିପାରେ ଆମେ ଖାଲି ତାକୁ ହେଡିଙ୍ଗ ଗୁଡାକ ଆପଣ ଖାଲି ମାର୍କ କରିଦେବେ ଆଉ ଗୋଟେ ଭେରି ଇଜି ଏଗେନ୍ ଦେଖନ୍ତୁ ଏରୋସଲ ଆସିଲା ଯୋଉଟାକୁ ଆମେ ଏରୋସଲ ଏବେ ପଢିଥିଲେ କିଛି ସମୟ ପୂର୍ବରୁ ସ୍କିପ୍ କରିଦବା ଏରୋସଲଟାକୁ 2 ମିନିଟ୍ ଟିକେ ବ୍ରେକ୍
ହ୍ୟାଲୋ ମ୍ୟାଡାମ ଶୁଣିପାରୁଛନ୍ତି? ହଁ କୁହନ୍ତୁ। ମ୍ୟାଡ଼ାମ ସ୍ମୃତିରେଖା ମ୍ୟାଡ଼ାମ। ସ୍ମୃତିରେଖା ମ୍ୟାଡ଼ାମ। ହ୍ୟାଲୋ ମ୍ୟାଡାମ ଶୁଣିପାରୁଛନ୍ତି? ୟେସ୍ ମ୍ୟାଡ଼ାମ। ନମ୍ବର ଟା ଟିକେ ଆଡ କରିଦେବେ ହ୍ୱାଟ୍ସଆପ ଗ୍ରୁପ ରେ। ମ୍ୟାମ୍ ଆପଣଙ୍କ ନମ୍ବର ସେୟାର କରନ୍ତୁ। 8895। ଆଜ୍ଞା 8895 2353 23 53 53 90। 90। ଷ୍ଟାର୍ଟ କରିବା। ୟେସ୍ ସାର୍। ଲାଷ୍ଟ ଟା ରହିଲା ନାଇଁ କି? ଆପଣଙ୍କୁ କଣ ଲାଗୁଛି କେଜାଣି ମତେ ତ ପଢେଇ ପଢେଇ ମାନେ ଇଏ ହିଁ ଲାଗୁଛି 2 ଘଣ୍ଟା କଣ୍ଟିନ୍ୟୁଅସ ହେଲା ବେଳକୁ ଟିକେ କଷ୍ଟ ଲାଗିବନି କି? ୟେସ୍ ସାର୍। ହଁ ସେ ଫିଜିକାଲ କ୍ଲାସ ଅଲଗା କାରଣ ମୁହଁ ଗୁଡାକ ଦେଖିଲେ କି ଇଏ କଲେ ଟିକେ ଡିସକସନ ହେଲେ ଟିକେ ଲାଗିବ ଏଠି କଣ ୱାନ ସାଇଡ ସ୍ପିକର। ଅନ୍ୟମାନେ ସେଇ ଟାଇପ ର ନା ନାଇଁ କେମିତି କଣ କରୁଛନ୍ତି ମୋର ତ ଏକ୍ସପିରିଏନ୍ସ ନାହିଁ ଏତେ ସମୟ ଲଙ୍ଗ କ୍ଲାସ ନବା। ସାର୍ ଆମର କୋଭିଡ ସମୟରେ ଅନଲାଇନ କ୍ଲାସ 4 to 5 hours ଓଫୋ continuously। ଏବେ ଆମର ବି ସପୋଜ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦବ अर्ली ଭକେସନ ଦେନ୍ ୱିଲ୍ ଟେକ୍ ଦ କ୍ଲାସ ଅନଲାଇନ। ଆମେ ମାକ୍ସିମମ୍ 30 ମିନିଟ୍ କ୍ଲାସ ନଉ ମାନେ ୟୁନିଭରସିଟିରେ ହଉ କି ଯୋଉଠି ହଉ 30 ମିନିଟ ରୁ କିଛି ନାହିଁ। 5 ମିନିଟ୍ 30 ମିନିଟ୍ ପିଲାମାନଙ୍କର ଡିସକସନ ହଉଛି 10 ମିନିଟ୍। ଓଭରଅଲ ଗୋଟେ ମାନେ ଜେନେରାଲ ମାନେ ଚ୍ୟାଲେଞ୍ଜ କଣ ରହୁଛି ଫ୍ୟୁଚର ପ୍ରସ୍ପେକ୍ଟ କଣ 5 ମିନିଟ୍ 45 ମିନିଟ୍ 30 ମିନିଟ୍ ଆମର ଡେଲିଭରେସନ। ଡେଲିଭରେସନ ତା ଦେହରେ ଗୋଟେ ଦିଟା ଭିଡିଓ ବି ଥିବ। ଏତେ ଥିଓରମ ନାହିଁ ଏଇଟା ପୁରା ଥିଓରମ ହେଇଯାଉଛି ଥିଓରମ ହବାକୁ ଆଉ ଯୋଉଟା ଆପଣ ଡେସକ୍ରାଇବ କରିବେ ସେଥିରେ ହିଁ ଆପଣ ସମୟ ପୁରା ଯୋଉ ପୁରା ଏ ଟୁ ଜେଡ ସମୟ ପଳେଇବ ଆପଣଙ୍କୁ। ହଉ ଯିବା ଲାଷ୍ଟ ୟୁନିଟ୍ ଟା ରହିଲା ସାରିଦବା। ଏଇଟା ଓଭରଭ୍ୟୁ କରି ପଳେଇବା। ଓକେ ଅର୍ଗାନାଇଜେସନ କଣ ମୁଁ ଆଉ ଗୋଟେ କହିବା ଦରକାର ନା ନାଇଁ ଆପଣ ଜାଣିଛନ୍ତି ତ ଅର୍ଗାନାଇଜେସନ? ଅର୍ଗାନାଇଜେସନ କଣ କଣ ହେଡିଙ୍ଗ ଆସିବ ଖାଲି ଲେଖିଦିଅନ୍ତୁ। ଅର୍ଗାନାଇଜେସନ ଷ୍ଟାର୍ଟ ହବ ମାନେ ପପୁଲେସନ କଥା ଲେଖିବେ। ମାର୍ଚ୍ଚ 20 ଅଛି ଆପଣ ଚାହିଁଲେ ଏଟା ଅପଡେଟ ଦେଇପାରିବେ। ଇନକ୍ରିଜ ପପୁଲେସନ ଲାଇଭଲିହୁଡ ଗୁଡ ଏଜୁକେସନ ଅର୍ଗାନାଇଜେସନ କଣ କଣ ହେଲା ବାଇ 2030 ଅନୁସାରେ ନିୟରଲି ଟ୍ରିପଲ ଇନକ୍ରିଜ 1.2 ମିଲିୟନ ଏତିକି। ଅର୍ଗାନାଇଜେସନ ଉପରେ 3 ଧାଡି ଖଣ୍ଡେ ଲେଖିଦେବେ। Currently, we have 33 mega cities world as per the UN report, United Nations report. Uh, Currently, India has 5 major mega cities that are New Delhi, Mumbai, Kolkata, Bangalore, Chennai. Current population New Delhi is 26.7 million. এটা ସେତେବେଳ ରିପୋର୍ଟ ଆପଣ ଯଦି ଏବେ ଗୁଗଲ ଆଉଟ୍ କରିଦେବେ ତାକୁ ଦେଖିକି ଲେଖିପାରିବେ ବି। 26.7 million ବ୍ରାକେଟରେ as reported in 2024 ଫର ଏକ୍ସାମ୍ପଲ ଆପଣ ଯେତେବେଳେ ଲେଖିବେ ଏଇ ଟାଇପର ଲେଖିପାରିବେ ଆହୁରି ଗୋଟେ ମୋଷ୍ଟ ଅଥେଣ୍ଟିକେଟ and 10 million people are expected to joining by city in 2030 ସେ ଆପଣ ଏଇଟା ହଉଛି ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟ ଏଇଟା ହଉଛି ଇଣ୍ଡିଆନ କଣ୍ଟେକ୍ସଟ ଉପରେ ଲେଖିବେ ଦି ଧାଡି ଆଉ ଗ୍ଲୋବାଲ 2030ରେ ଗ୍ଲୋବାଲ ଏନର୍ଜି ଡିମାଣ୍ଡ କଣ ରହିବ ତା ଉପରେ ଟିକେ ଦେଖିବେ ଏଇଟା ଏତିକି ହେଲା ପରେ ଆପଣଙ୍କର ଅର୍ବାନାଇଜେସନ ର ଷ୍ଟୋରି ଷ୍ଟାର୍ଟ ହେଲା ଅର୍ବାନାଇଜେସନ କଣ ଅର୍ଗାନାଇଜେସନ ର କେମିତି ସିଟି ଗୁଡାକ ଇନଭଲଭମେଣ୍ଟ ହେଲେ ଆଉ ତାର ଏନର୍ଜି କଣ କଣ ରିକ୍ୱାରମେଣ୍ଟ ପଡିଲା ଲ୍ୟାଣ୍ଡ କାର୍ବନ ଅପଟେକ୍ ଏଗୁଡାକ ଦେନ୍ ଅର୍ବାନାଇଜେସନ ର ମେନ୍ ହଉଛି ଯେ ବର୍ଣ୍ଣିଂ ଫସିଲ ଫୁଏଲ୍ସ କଣ ହଉଛି ଅର୍ଗାନାଇଜେସନ ର ମାନେ ଯୋଉ ଇଏଟା କନ୍ସଟା ତ ଫସିଲ ଫୁଏଲ ର ଆପଣ ଦେଖିବେ ଅ ଆଇ ପି ସି ତ ଦଉଛି ସେ ରିପିଟେଡ 2018 ଅନୁସାରେ
Demand of mobility growing, total number of urban passenger kilometer travel could be triplet 2010 ରୁ 15 ସେଟାକୁ ଟିକେ ଦେଖିବେ। urban finding meet mobility, urban ଯାହା ବି ହେଇଛି ସବୁ ଭିଲେଜ ଆଉ ସିଲେଜ ରୁ ସବୁ ମୁଭମେଣ୍ଟ ହେଇକି ସବୁ ଅର୍ବାନାଇଜେସନ ହେଇଛନ୍ତି। ତାପରେ ଲେଖିବେ ସମସ୍ତଙ୍କର ମୁଭମେଣ୍ଟ କଥା ଲେଖିଥାଉ। ଦେନ୍ ୱେଷ୍ଟ ଡିକମ୍ପୋଜିସନ, ଅର୍ବାନାଇଜେସନ ଇନହାବିଟାଣ୍ଟସ, ଅର୍ବାନାଇଜେସନ ହେଲା ମାନେ ତ ୱେଷ୍ଟ ବି ବଢି ଚାଲିବ ନା। ଲାର୍ଜ ଆମାଉଣ୍ଟ ବୋଥ ସଲିଡ ଆଣ୍ଡ ଲିକ୍ୱିଡ ୱେଷ୍ଟ, ହଁ ତାର ମ୍ୟାନେଜମେଣ୍ଟ ଇଜ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ various city developed robust way to collecting household solid। ଏବେ ଦେଖିଥିବେ ଆପଣ ହାଉସହୋଲ୍ଡ ରୁ ଯୋଉ ୱେଷ୍ଟ ଗୁଡାକ କଲେକ୍ସନ ହଉଛି ଆଉ ତାକୁ ଏବେ ରାସ୍ତା ଗୁଡାକରେ ପକଉଛନ୍ତି, ଲ୍ୟାଣ୍ଡ ଫିଲିଂ ଯୋଉ କୁହାହଉଛି, ବିଭିନ୍ନ ରାସ୍ତା ପାଇଁ ବି ସେଗୁଡାକ ଇଏ କରାହଉଛି। liquid waste from household either left untreated and goes natural aquifer ଆଉ channelized waste water treatment plant। ଗ୍ୟାସେସ୍ ଯୋଉଗୁଡାକ ବାହାରୁଛି ଆଉ କାର୍ବନ ଡାଇଅକ୍ସାଇଡ ହଉ, ମିଥେନ ହଉ, ଭୋଲାଟାଇଲ ଅର୍ଗାନିକ କମ୍ପାଉଣ୍ଡ ହଉ, ସେକୁ ବି ୱେଷ୍ଟ ଲ୍ୟାଣ୍ଡଫିଲ୍ କରୁଛନ୍ତି। ଏଟାକୁ ଲେଖିବେ ୱେଷ୍ଟ ଡିକମ୍ପୋଜିସନ କେମିତି କରାହଉଛି ଅର୍ବାନାଇଜେସନ ଇନ୍ ହ୍ୟାବିଟର। ଇମ୍ପାକ୍ଟ ଅଫ ଅର୍ବାନାଇଜେସନ, ଏଟା ଏଇଠୁ ହିଁ ଆରମ୍ଭ ହେଇଗଲା। କୋଶ୍ଚିନ୍ ଥିବ ହ୍ୱାଟ ଇଜ ଅର୍ବାନାଇଜେସନ ହେଲା, ତାପରେ ଲେଖିବେ କୋଶ୍ଚିନ୍ ଆସିବ ଆଣ୍ଡ ଇମ୍ପାକ୍ଟ ଅଫ ଅର୍ବାନାଇଜେସନ, ଅର୍ବାନାଇଜେସନ ହେଲେ କଣ ହବ। ଲସ୍ ଅଫ ଗ୍ରୀନ କଭର, ଯାହା ଗଛ ପତ୍ର ଥିବ ସବୁ ତାକୁ ଇଏ କରାହବ, ମାନେ ନଥିବ କିଛି। ଦିଲ୍ଲୀ କୋଲକାତା ଆପଣ ଦେଖୁଛନ୍ତି ଚାରିଆଡେ ଘର ଦ୍ୱାର ସିମେଣ୍ଟ କଂକ୍ରିଟ। ହଁ ମେକ୍ସିକୋ ଯୋଉ ମେଟ୍ରୋ ରେଲ ସବୁଆଡେ ଥିବ। ଦେନ୍ ହ୍ୟୁମାନ ସେଟଲମେଣ୍ଟ ହବ, ଗ୍ରୀନ ତ ଲସ୍ ହେଇଯିବ, ଗ୍ରୀନ କଭର ଯାହା ଥିବ ସେ ଉପରେ ତ ଆପଣ ଲେଖିବେ ଆଉ। ତାପରେ ଅର୍ବାନାଇଜେସନ ହିଟ୍ ଆଇଲାଣ୍ଡ ଇଫେକ୍ଟ, ଏଇଟା ହଉଛି ଟେମ୍ପରେଚର ଅର୍ବାନରେ ଟିକେ ଗରମ ବଢିବ। ଆପଣ ଦେଖିଥିବେ ଭୁବନେଶ୍ୱର ହଉ ଏଠା ଦିଲ୍ଲୀ ହଉ ଆପଣ ଦେଖିଥିବେ ଟେମ୍ପରେଚର ସବୁବେଳେ ଫ୍ଲକ୍ଚୁଏଟ, ହାଇଲି ଫ୍ଲକ୍ଚୁଏଟ, ହାଇଏଷ୍ଟ ଟେମ୍ପରେଚର ହବ ଆଉ କୋଲ୍ଡ ସମୟରେ ହାଇଏଷ୍ଟ କୋଲ୍ଡ ହବ ୱିଥ ଭ୍ୟାରିୟସ୍ କ୍ଲାଇମେଟିକ୍ ଇମ୍ପାକ୍ଟ ପଡିବ। ସେଇ ଜିନିଷଟା କହୁଛି ଅର୍ବାନାଇଜେସନ ହିଟ୍ ଆଇଲାଣ୍ଡ। ଏଠି କେବଳ ହିଟ୍ ବିଷୟରେ ଲେଖିବେ, ଅଦର ବିଷୟରେ ଲେଖିବେନି। ୟୁଏସ୍ଆଇ ଯୋଉଟା ଅର୍ବାନାଇଜେସନ ହିଟ୍ ଆଇଲାଣ୍ଡ। 0 ଡିଗ୍ରୀ ଟୁ ଅପ୍ ଟୁ 1.3 ଡିଗ୍ରୀ ଦେଖିବେ ଆପଣ ପୁରୀ, ଗୋପାଳପୁର, ପାରାଦୀପ ଏଗୁଡା ଦେଖିବେ ସମୁଦ୍ର ପାଖରେ ଯୋଉଗୁଡାକ ଅଛି ବା କୋଷ୍ଟାଲ ଏରିଆ ହଉ କିମ୍ବା ଭିଲେଜ ହଉ, କାହିଁକିନା ସେଠି ଗଛପତ୍ର ଥିବ ତ ସେଠି ଆପଣଙ୍କ ଟେମ୍ପରେଚର କମ୍ ଥିବ। ତ ସିମିଲାରଲି ଅର୍ବାନାଇଜେସନରେ ଆପଣ ଟେମ୍ପରେଚରଟାକୁ ମୋଷ୍ଟ ପ୍ରାୟୋରିଟି ଲେଖିବେ, ଯେତିକି ରେଞ୍ଜ ହବ। ଦେନ୍ ଗ୍ରୀନ ହାଉସ ଗ୍ୟାସ ଏମିସନ, ଯୋଉଠି ପପୁଲେସନ ଅଧିକ ରହିଲେ ସେଠି ସବୁ ଗୁଡାକ ଇଲେକ୍ଟ୍ରିକ ଉପକରଣ ଯୋଉଗୁଡାକ ଗ୍ରୀନ ହାଉସ ଗ୍ୟାସ ଜେନେରେଟ କରୁଛି ସେଗୁଡାକୁ ବ୍ୟବହାର ଅଧିକ ହେଲା, ତ ଗ୍ରୀନ ହାଉସ ଗ୍ୟାସ ଏମିସନ ହେଲା। ଆପଣ ସେଗୁଡା ଲେଖିବେ। ମୋର ଦେନ୍ 70% ୱାନ୍ ରେଟେଡ ଗ୍ରୀନ ହାଉସ ଗ୍ୟାସେସ୍ ହବ ଆଉ 76% 2030 ତାକୁ ଏକ୍ସପ୍ରେସ କରି ଲେଖିବେ। ଦେନ୍ ଅର୍ବାନାଇଜେସନ ହେଲା ପରେ ତା ପାଇଁ ଷ୍ଟେପ୍ କଣ ନିଆହଉଛି ସଷ୍ଟେନେବିଲିଟି ସିଟି ପାଇଁ ହେଲା। 100% କ୍ଲିନ୍ ଏନର୍ଜି କରାହଉଛି, ଯୋଉଟା ଦେଖିବେ ଆପଣ ଆଜିକାଲି ସିଟିରେ ସବୁ ସୋଲାର ବେସ୍ଡ ଗାଡି ଚାଲିଲାଣି, ଇଭି ଚାଲିଲାଣି, ଇଲେକ୍ଟ୍ରିକ ଭେହିକିଲ। ହଁ ଆଉ ହାଉସ ହୋଲ୍ଡ କୁ ସେପାରେସନ କରିକି ଇ ୱେଷ୍ଟ, ତାପରେ ହଉଛି ୱେଷ୍ଟ ଟୁ ୱେଲ୍ଥ, ଏଗୁଡାକୁ ସବୁ ଆପଣ ଲେଖିପାରିବେ। ଯଦି ଲେଖିଲେ ଭଲ, ଗୋଟେ ଖାଲି ସର୍କୁଲାର କରିକି। ଏଟା ହଉଛି ଇକୋ ସିଟିଜ, ହଁ ଇକୋ ସିଟିଜ ହେଲାଣି, ସବୁ ଜିନିଷ ସେଠି ପୁରା ହାଇଲି ଇଏ କରାହେଇକି ରଖା ହେଇଛି। ଏଠି ତ ଏବେ ହେଇନି। ଗ୍ରୀନ ବିଲ୍ଡିଂ କରାହେଲାଣି, ମାନେ ଯୋଉ ଭର୍ଟିକାଲ ଫାର୍ମିଂ କରାହେଇକି ଦେଖିଥିବେ, ଭର୍ଟିକାଲ ସବୁ ଗ୍ରାସ ଗୁଡା ଲଗା ହଉଛି। ବଟ ଇଣ୍ଡିଆରେ ଏତେ ନାହିଁ, ବାହାରେ ଯୋଉ ସାଉଥ ଦୁବାଇ ଫୁବାଇରେ କରାହଉଛି, ସେଟା ଯୋଉ ହାଇଲି ଟେମ୍ପରେଚର ଏରିଆ ଗୁଡାକରେ। ଇଏ ହଉଛି ତାର ଯଦି କୋଶ୍ଚିନ୍ ଆସିଲା ଆପଣଙ୍କର ଅର୍ବାନାଇଜେସନ କଣ ଆଣ୍ଡ ଇମ୍ପାକ୍ଟ ଅଫ ଅର୍ବାନାଇଜେସନ ରେ ଆପଣ ଲେଖିପାରିବେ, ଏତିକି ହିଁ ଲେଖିପାରିବେ। ଦେନ୍ ଡିଫରେଷ୍ଟେସନ କଣ? ଡିଫରେଷ୍ଟେସନ ଜାଣିଛନ୍ତି ଏଟା, ମୁଁ ସ୍କିପ୍ କରିଦଉଛି। ଖାଲି ଏଇଠୁ ଯଦି ଲେଖିବେ ଡିଫରେଷ୍ଟେସନ ଟା ତ ଖାଲି ଗୋଟେ ସଟିଂ ଟା। ଇମ୍ପାକ୍ଟ ତାର ଯଦି ଆସିଲା ଆଡେଡ କରିକି, ଯଦି ଏମିତି ପଚାରୁଥିବ ହ୍ୱାଟ ଇଜ ଅର୍ବାନାଇଜେସନ ଆଣ୍ଡ ପଚାରିବ ଆଣ୍ଡ what is urbanization and impact of urbanization, what do you mean by deforestation, ହେଲେ ଏଇ ଭିତରେ ଆପଣ ଲେଖିପାରିବେ। ଏଇଠୁ ଦୁଇ ଧାଡି ଲେଖିପାରିବେ ଆଉ। ଠିକ ଅଛି। ଡେଜର୍ଟିଫିକେସନ କଣ ହେଲା,
The United Nations Convention come back to desertification UNCCD जोटा 1994 डिफाइन करथिले जे लैंड डिग्रेडेशन इन एरिड सेमी एरिड ड्राई सब humid areas resulting from various factors climatic and human activities को desertification रो गोटे संज्ञा भाबे दिया गला. The convention itself responded to call as UN Earth Summit जो रियो डी जेनेरियो रे हितल 1992 सेटी करा हितला डेजर्टिफिकेशन रो तार संख्या गुडाक माने तार जनरल इंट्रोडक्शन करा होची एठी सब ता ऊपर आलोचना पर्यालोचना करा हितला तो अपन हेडिंग लिखि दियो डेजर्टिफिकेशन हां देन प्रोसेस ड्राइवर्स डेजर्टिफिकेशन माने डेजर्टिफिकेशन करिया पे को डाइवर्स फोर्स अछि सेडा लिखंतु जे फिजिको केमिकल एंड बायोलॉजिकल दीटा को ब्लेंडेड वर्जन गोटे फिजिको केमिकल हे परियो आ गोटे बायोलॉजिकल होची तार डेजर्टिफिकेशन मुख्य कारण हां सेटा लिखिबे एटा होची गोटे सॉइल एरेशन मृत्यु जो माटी धोई हे जिवो केमिति कोन धोई होची ताप लिखिबे तो को हेडिंग लिखि देबे सॉइल एरेशन केमिति होची सॉइल फिजिकल फैक्टर लाइक वाटर विंड कॉज्ड बाय टिल ताप लिखिबे देन सॉइल एरेशन सब हेडिंग को फुणी जिवे सॉइल एसिडिफिकेशन सैनिटाइजेशन डिप्लेशन ऑफ सॉइल मॉइस्चर तो पढिबे देन एनहांसमेंट ऑफ एटमॉस्फेरिक CO2 लेवल फॉरेस्ट फायर्स आमे एटा कोठी अछि एबे ये होची प्रोसेस ड्राइवर्स ऑफ डेजर्टिफिकेशन ताको हेडिंग रे एटा जानि छथि दिधार लिखिबे एटमॉस्फेरिक CO2 लेवल इंक्रीज हबो हां जनरल जिंस किसी नै फॉरेस्ट फायर जंगल एंथ्रोपोजेनिक रे परे नेचुरल फॉरेस्ट फायर है पर दिधार लिखि देबे ता ऊपर एठी लिखि देबे देन एग्रीकल्चर एटा समराइज करा है एग्रीकल्चर कहले कोन एग्रीकल्चर लैंड अकाउंट 40 ରୁ 50% अर्थ सरफेस एग्रीकल्चर लैंड ऑक्युपाइड 5023 mega hectare in 2002 over last 4 decades it gained about 500 mega hectare from other land uses. Agriculture sector plays significant role emitting global warming like carbon dioxide, methane, nitrous oxide to atmosphere. Carbon dioxide emission from the agriculture soil including the land use change forestry sector, national greenhouse gas inventories. Agricultural land generate very large carbon dioxide fluxes both term of sequestration and emission to atmosphere. जेतले गछ उडा लागुची एग्रीकल्चर प्रैक्टिसेस करा होची ऑटोमेटिक से कार्बन डाइऑक्साइड ट्रैप करूची तो से जिनसटा कहूची रोल ऑफ एग्रीकल्चर कोन क्लाइमेटिक इफेक्ट रहउची हां देन एग्रीकल्चर रो एमिशन कोन होची अगेन से CO2 एमिशन मोड लिखि देबे ता ऊपर कार्बन पूल ते डिटेल लिखाई जी देन मिटिगेशन टेक्नोलॉजी प्रैक्टिसेस तार केमिति सेटा को मिटिगेशन करूची पर्टिकुलरली लॉस ऑफ कार्बन एटमॉस्फेयर एवर इंक्रीज रिजल्ट इंक्रीज प्रेशर आपण से मिटिगेशन टेक्नोलॉजी भी लिखि परिबे एटा को तार डिटेल देई की क्रॉप लैंड मैनेजमेंट ग्रेजिंग लैंड मैनेजमेंट ऑर्गेनिक सॉइल एउडा सब लिखि परिबे एमिशन एटा एठोति लिखि परिबे एति तार मिटिगेशन टेक्नोलॉजी प्रैक्टिसेस then livestock management livestock माने जो गाई बाछुरी एउडा सब livestock कोडा को जो एटा खाली समराइज थिला फॉर योर नॉलेज एटा को एते किछि आसीबोनी जदी सब जगी मिसै की पसरियो सेठी गोटी ही क्वेश्चन आपनकर थिला आर मु पीपीटी बने के आपन को दे देबी एरोसोल ता आपन जानि छंती एरोसोल कोन एटा पढिबे आपन निजे प्राइमरी एंथ्रोपोजेनिक एरोसोल होची कार्बोनासियस एरोसोल जोटा कार्बन सहित VOC थिबो सेकेंडरी एरोसोल जोटा SOA को होची गैस टू सॉलिड पार्टिकल एटा पढिबे निजे इफेक्ट ऑफ एरोसोल इफेक्ट कोन कोन ऑलरेडी पूरा पॉइंट वाइज दे दीची एटा एतिक आपण एटा निजे पढिबे आ कोन डाउट अछि त मते कहूं मु आरा प्रो स्लाइड करी कि जो दिन क्लास करियो सब गुडा आपन को दे देबी गोटे पर गोटे अब आपण निजर नोट प्रिपेयर करि पकांतु
ଆଉ ଯୋଉଟାର କଷ୍ଟିଆ ଶବ୍ଦ ଡାଉଟ୍ ରହିଲେ ଆପଣ ସର୍ଚ୍ଚ କରିବେ ଆଉ ନହେଲେ ବେଶୀ ଯୋଉଟା ବୁଝିପାରିଲେନି ମତେ କହିବେ ଲାଷ୍ଟକୁ ମୁଁ ସମ୍ ଅପ୍ କରିବି ଆଉ। Yes, sir. ଜ୍ୟୋତ୍ସ୍ନା ମ୍ୟାଡାମ ନା କଣ କହୁଛନ୍ତି? Yes, sir. We'll read, then we'll ask our doubt the next ହଁ class. ସେ ଡାଉଟ୍ କିଛି ନାହିଁ, ଆପଣ ଖାଲି ଲେଖିବା ପ୍ରାକ୍ଟିସ କରିବେ। ଶୁଣନ୍ତୁ, ଯାହା ଅଛି ମନେକର କ୍ଲାଇମେଟ ଚେଞ୍ଜ ତା ଦେହରେ ଆଉ ଗୋଟେ କଣ ନୂଆ ଜିନିଷଟା ଆଡ୍ କରାହେଇଛି, ସେତିକି ତ ଡାଉଟ୍ ଥିବ ନା, ଆଉ କଣଟା? Yes, ସେଇ sir. ଜିନିଷ ଆମେ ରିପିଟେଡଲି ପଢି ଚାଲିଲେ, ଗ୍ରୀନହାଉସ ଗ୍ୟାସ, କ୍ଲାଇମେଟ ଚେଞ୍ଜ, ଡିଫରେଷ୍ଟେସନ, ସବୁ ଗୁଡାକ ଆମେ ପଢିଛେ। ଖାଲି ପ୍ରସ୍ପେକ୍ଟକୁ ଆପଣଙ୍କୁ ମନେ ରଖିବାକୁ ପଡିବ, କେତେ ଖାଲି ନ୍ୟୁମେରିକାଲ ଡାଟା ଗୁଡା ଆପଣଙ୍କୁ ମନେ ରଖିବାକୁ ପଡିବ। ପ୍ରଭୁଦତ୍ତ ବାବୁ ବୁଝିପାରୁଛନ୍ତି? Yes, sir. ହଁ, ସେଟା ଲେଖା ଲେଖି କଲା ବେଳକୁ ଠିକ ଠାକ କରି ଲେଖିବେ ଆଉ ତାହେଲେ ହବ ଆଉ। ଆଉ ଯେତେ ଆଜ୍ଞା ଫିଗର ଆକାରରେ ଦେଇପାରିବେ, ମାନେ ଯେତେ ଫ୍ଲୋ ଚାର୍ଟ, ଡାଇଗ୍ରାମ, Hmm. ଭେନ ଡାଇଗ୍ରାମ, ଯାହାବି ଡାଇଗ୍ରାମେଟିକ ଯେତେ ଦେଇପାରିବେ ସେତେ ଭଲ। କାହିଁକି ନା ଏ ଥିଓରି ପାଠ ଗୁଡାକ, ବୁଝିଲେ? ଆଉ ତାକୁ ଯେତେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବ ତାକୁ ସେତେ ମାନେ ମାର୍କ ଫେଚିଂ। ନିରାକାର ବାବୁ ବୁଝିପାରୁଛନ୍ତି? Yes. ଆପଣ ଆଜି ନୂଆ ଜଏନ୍ କରିଛନ୍ତି ମତେ ଲାଗିଲା। ଆମେ କାଲି ନେକ୍ସଟ କ୍ଲାସରେ ଆମର କଣ ଅଛି କହିଲେ? ମୁଁ ଡାଉନଲୋଡ କରିଦେଇଛି, ଏଗୁଡାକ ଯାହା ପାଖରେ ନାହିଁ ମତେ କହିଲେ ମୁଁ ପଠେଇଦେବି, ବୁଝିଲେ? ଯୋଉଗୁଡାକ ନାହିଁ ମତେ କହିଲେ ମୁଁ ପଠେଇଦେବି। କାଲି ହଉଛି ପୁରା ବ୍ଲକ ଟୁରେ ପୁରା 5, 6, 7, 8 ଚାରିଟା ୟୁନିଟ୍ ଅଛି, ତାକୁ କଭର କରିବେ। ବ୍ଲକ ଟୁରେ ଗ୍ଲୋବାଲ କ୍ଲାଇମେଟ ଚେଞ୍ଜ, ପାଷ୍ଟ ଆଣ୍ଡ ଫ୍ୟୁଚର କ୍ଲାଇମେଟ, ସେମ ଜିନିଷ, ଖାଲି ଟିକେ ନାକୁ ଥିଓରମ ତ। ତାହେଲେ ଆଜି ପାଇଁ ଏତିକି ହଉ। ଆଜ୍ଞା ସାର୍। ଥ୍ୟାଙ୍କ ୟୁ ସୋ ମଚ୍ ଫର ୟୋର କାଇଣ୍ଡ ଆଟେନ୍ସନ୍। ଗୁଡ୍ Thank ନାଇଟ୍ you, sir. ଟୁ ଅଲ୍। Good ହଁ, night, sir. ଗୁଡ୍ ନମସ୍କାର। ନାଇଟ୍, ନମସ୍ତେ। Yes.